ले स्क्रीन दिखाऊं यस सर, जी। ओके यस तो सर। जी कौन पढ़िया है? ट्रेजर विद इन। द ट्रेजर विद इन। ओके दैट इज इट्स सो हैपेंड रहा चैप्टर नंबर 4 द ट्रेजर विद इन। तो भाई जब मीनिंग ऑफ ट्रेजर, एक्चुअली ट्रेजर माने कौन? सर सर खजाना। वेल्थ वेल्थ जो कौन जान चेक ने संपत्ति खजाना समथिंग लाइक दैट। ओके धन जो कहते धन संपत्ति खजाना जो कहते ट्रेजर। तो ट्रेजर विद इन, विद इन मीन्स व्हाट? विद इन माने कौन कहे तो गोटे भितर क्या भितर ट्रेजर अच्छे संपत्ति अच्छी नहीं कि बा तुम ठारे बा तुम निज ठारे संपत्ति अच्छे टाइप र जिनस जाऊ कि नहीं कुछ बिफोर यू रीड त माने ए टॉपिक रे जहां पढ़ीबा हिंट जाकर रीड दे दिसे लाइक दिटा लाइन ने कुछ एवरी चाइल्ड इज ए पोटेंशियल अचीवर एंड इज डिफरेंट फ्रॉम अदर चिल्ड्रेन इन हर हिज स्टाइल ऑफ लर्निंग एंड एरिया ऑफ इंटरेस्ट। तमने एट जो देनी पिले मन रख हिज और हर कौन पे दिस कहल बुझ तमने एट एक्चुअली कौन सी चाइल्ड मैंने कि गोटे मेल चाइल्ड हो पारे कि फीमेल चाइल्ड हो पारे बुझाऊ कि नहीं से कि से जाऊँ हर हिज मैंने पर्टिकुलर क्या मेनसन करनी फीमेल कि मेल मेनसन करनी से दुटा दे दीची। अच्छा से कुछ एवरी चाइल्ड इज ए पोटेंशियल अचीवर। पोटेंशियल अचीवर मीन्स मैंने तार किसी जिनस पाइबार क्षमता अच्छी पोटेंशियल मैंने तार किसी कैपेबिलिटी अच्छी तार किसी एबिलिटी अच्छी बुझीपार कि नहीं। अचीवर मीन्स मन कर तुम्हें गोटे डॉक्टर हवाक चाहछ कि गोटे इंजीनियर हवाक चाहछ कि गोटे भल साइंटिस्ट हवाक चाहछ है कि नहीं तो तुम्हें किसी जिनस अचीव करने को चाहछ तो जी अचीव करने को चाहे सी है अचीवर। कह अचीवर बुझे कि नहीं पिले तो ठीक सेमती सब पिलार गोटे ଗୋଟେ ଜିନିଷ ପାଇବାର ଆବିଲିଟି ଅଛି ପୋଟେନ୍ସିଆଲ କ୍ୟାଚିଭର ମିନ୍ସ ପାଇବାର ଆବିଲିଟି ଅଛି ବା କ୍ଷମତା ଅଛି ବୁଝି ଆଣ୍ଡ ଇଜ ଏଭ୍ରି ଚାଇଲ୍ଡ ଇଜ ଡିଫରେଣ୍ଟ ଫ୍ରମ୍ ଅଦର ଚିଲଡ୍ରେନ୍ ବୁଝି ସବୁ ପିଲା ଅନ୍ୟ ଚିଲଡ୍ରେନ୍ରୁ ଅଲଗା ଡିଫରେଣ୍ଟ ବୁଝି ଇନ୍ ହର ଅର୍ ହିଜ୍ ଷ୍ଟାଇଲ୍ ଅଫ୍ ଲର୍ଣ୍ଣିଂ ଆଣ୍ଡ ଏରିଆ ଅଫ୍ ଇଣ୍ଟରେଷ୍ଟ। ଯେମିତି ତୁମର ଷ୍ଟାଇଲ୍ ଅଫ୍ ଲର୍ଣ୍ଣିଂ ତୁମେ ଯେମିତି ଷ୍ଟାଇଲ୍ ଅଫ୍ ଲର୍ଣ୍ଣିଂ ମାନେ କ'ଣ କହିଲ ତୁମ ଶିଖିବାର ଯେଉଁ ଶୈଳୀ ଗୋଟେ ଜିନିଷ ଶିଖିବାର ଶୈଳୀ ଏବଂ ଏରିଆ ଅଫ୍ ଇଣ୍ଟରେଷ୍ଟ। ଏରିଆ ଅଫ୍ ଇଣ୍ଟରେଷ୍ଟ ମାନେ ମାନେ ତୁମର କୋଉ ଟପିକରେ ଇଣ୍ଟରେଷ୍ଟ ବୁଝାଉଛି କି ନାହିଁ। ଦେଖ ଯେଉଁ ଜିନିଷଟା ଇଣ୍ଟରେଷ୍ଟ ଯେଉଁ ଜିନିଷ ତୁମକୁ ଇଣ୍ଟରେଷ୍ଟ ଲାଗୁଥିବ ତୁମେ କେମିତି ଜାଣିବ ତୁମର ଗୋଟେ ଜିନିଷରେ ଇଣ୍ଟରେଷ୍ଟ ବୋଲି ତୁମେ ଯଦି ସେଇ ଜିନିଷଟା କରୁଥିବ ନା ତୁମକୁ ତୁମେ ବିଲକୁଲ ଟାୟାର୍ଡ ହବନି ବୋର୍ ଫିଲ୍ କରିବନି ବୁଝାଉଛି କି ନାହିଁ। ତ ସେଇଠୁ ଜାଣିବ ତୁମ ଇଣ୍ଟରେଷ୍ଟ ହେଉଛି ସେଇଟା। ଆଉ ତୁମେ ଦେଖ ତୁମେ ସନ୍ଧ୍ୟାବେଳେ ପାଠ ପଢ଼ିଲେ ପିଲାମାନେ ଡୋଳାନ୍ତି ଡୋଳାନ୍ତି କି ନାହିଁ ଡୋଳାନ୍ତି ମାନେ ଇନ୍ ଦ ସେନ୍ସ ଡୋଜିଂ କରନ୍ତି ନିଦ ଆସେ କିନ୍ତୁ ମଜାଦାର ଜିନିଷ ଦେଖିଲେ କାହିଁ ଲାଗେନି ନିଦ ଏଇଟା ଇଣ୍ଟରେଷ୍ଟିଂ ଜିନିଷ। ଠିକ୍ ସେମିତି ତୁମର ଯେଉଁ ଯେଉଁଟା ଏରିଆ ଅଫ୍ ଇଣ୍ଟରେଷ୍ଟ ସେ ମାନେ ଇଣ୍ଟରେଷ୍ଟିଂ ମାନେ ତୁମ ଇଚ୍ଛା ଯେଉଁ ଜିନିଷ କହନ୍ତି ସେ ଇଚ୍ଛା ଥିବା ଜିନିଷଟାକୁ କଲେ ତୁମକୁ ତୁମେ ଟାୟାର୍ଡ ଫିଲ୍ କରିବନି ଟିକେ ବି ଯେତେ ପରିଶ୍ରମ କରୁଛି ସେ କାମଟାକୁ ଯେତେ ବି କରୁଥିବ ଥକିବନି ହେଲା ଆଉ ବୋର୍ ବି ଲାଗିବନି। ତ ସେଇଠି ଜାଣିବ ତୁମ ଏରିଆ ଅଫ୍ ଇଣ୍ଟରେଷ୍ଟ ସେଇଟା କିଏ ମାନେ କିଏ ଡ୍ୟାନ୍ସ କରୁଥିବ କିଏ ଗୀତ ଗାଇବା ଖେଳିବା ବୁଝାଉଛି କି ପଢ଼ିବା ଏଇସବୁ ଜିନିଷ ହେଲା। ହେଲେ ସବୁ ଚାଇଲ୍ଡ ଅନ୍ୟ ଚାଇଲ୍ଡ ଠୁ ଅଲଗା ହେଲା ଏବଂ ସବୁ ଚାଇଲ୍ଡର ଗୋଟେ କିଛି କିଛି ହେବାର କ୍ଷମତା ଅଛି କିଛି ଆଚିଭ୍ କରିବାର ପୋଟେନ୍ସିଆଲ ଅଛି ବା ଆବିଲିଟି ଅଛି ହେଲା କି ନାହିଁ। ଏବଂ ସବୁ ଚାଇଲ୍ଡ ଅନ୍ୟ ଚାଇଲ୍ଡ ଠୁ ଅଲଗା ହଉଛି ଇନ୍ ଅର୍ ହିଜ୍ ଷ୍ଟାଇଲ୍ ଅଫ୍ ଲର୍ଣ୍ଣିଂ ତାର ଶିଖିବା ଶୈଳୀରେ ସେ ଅଲଗା ଏବଂ ଏରିଆ ଅଫ୍ ଇଣ୍ଟରେଷ୍ଟ ମାନେ ତାର ଯେଉଁ ଜିନିଷରେ ଆକ୍ଚୁଆଲି ଇଣ୍ଟରେଷ୍ଟ ହେଲା ସେଥିରେ ସେ ସବୁ ଚାଇଲ୍ଡ ଅନ୍ୟ ଚାଇଲ୍ଡ ଠୁ ଅଲଗା ସମସ୍ତଙ୍କ ଇଣ୍ଟରେଷ୍ଟ ଗୋଟିଏ କି ଆରେ ପିଲେ ବୁଝି ସାର୍। ତୁମ ସମମାନଙ୍କର ଇଣ୍ଟରେଷ୍ଟ ତୁମ ସବୁମାନଙ୍କର ଇଣ୍ଟରେଷ୍ଟ ସମାନ କି କିଏ କିଏ ଗୋଟେ ତୁମର କ'ଣ ଚାହୁଁଥିବ କିଏ ଗୋଟେ ଭଲ ସାଇଣ୍ଟିଷ୍ଟ ହେବାକୁ ଚାହୁଁଥିବ କିଏ ଗୋଟେ ଭଲ ହାଉସ୍ ୱାଇଫ୍ ହେବାକୁ ତାର ଇଣ୍ଟରେଷ୍ଟ ଥିବ ମୁଁ ଭଲ ରୋଷେଇ କରିବି ମୁଁ ଭଲ ଖାଇବାକୁ ଦେବି କି କିଏ ଗୋଟେ ଭଲ ଟିଚର ହେବାକୁ ଚାହୁଁଥିବ କିଏ ଗୋଟେ ଭଲ ମେକାନିକ ହେବାକୁ ଚାହୁଁଥିବ ବୁଝାଉଛି କି ନାହିଁ। ବୁଝି ରିଡ୍ ଦ ଇଣ୍ଟରଭ୍ୟୁ ଦ୍ୟାଟ୍ ଫଲୋଜ୍ ତାମାନେ ଏଇ ଯେଉଁ ଇଣ୍ଟରଭ୍ୟୁଟା ଆମେ ପଢ଼ିବା ତାହେଲେ ସେଇ ବିଷୟରେ ଆମେ କ'ଣ ଗୋଟେ ସେ ଟ୍ରେଜର ଉଇଦିନ ବା ନିଜଠାରେ ଯେଉଁ ଟ୍ରେଜର ଅଛି ବା ୱେଲ୍ଥ ଅଛି ସେ ବିଷୟରେ ଆମେ ଜାଣିବା। ବୁଝି ଇଟ୍ ଇଜ୍ ବେସ୍ଡ ଅନ୍ ଏ କନ୍ଭରସେସନ୍ ବିଟୁଇନ୍ ମିସ୍ ବିଲା ରାଜା କିଏ ମିସ୍ ବିଲା ରାଜା ହେଲା ତାହେଲେ ଏଇଟା ଗୋଟେ କଥାବାର୍ତ୍ତା କାହା ଭିତରେ ମିସ୍ ବିଲା ରାଜା ଲାଗି ନାହିଁ ମିସ୍ ବିଲା ରାଜା କିଏ ନା ଇଡିଟର ଅଫ୍ ସ୍ପାର୍ସ ହେଲା ସ୍ପାର୍ସ ଗୋଟେ କୌଣସି ଜିନିଷ ଆକ୍ଚୁଆଲି ଯେମିତି ନ୍ୟୁଜ୍ ପେପରର ଇଡିଟର ହେଲା ଇଡିଟର କିଏ କହିଲ ମାନେ ଗୋଟେ ଜିନିଷ ନ୍ୟୁଜ୍ ପବ୍ଲିଶ ହେବା ପୂର୍ବରୁ ତାର ଫାଇନାଲ ଆପ୍ରୁଭାଲ ହେଲେ ଯାଇକି ସେ ପବ୍ଲିଶ ହେବ ତାକୁ ଇଡିଟର କହନ୍ତି ସବୁ ଜିନିଷ ସେ ଇଡିଟ୍ରୁ ଇଡିଟର ବୁଝିପାରୁଛି କି ନାହିଁ। ଠିକ୍ ସେମିତି ତାହେଲେ ମିସ୍ ବିଲାରାଜା ଜଣେ ଯେ ହେଉଛନ୍ତି ସ୍ପାର୍ସର ଇଡିଟର ହେଲା ସେ ମିସ୍ ବିଲାରାଜା ଆଉ ଜଣଙ୍କ ଭିତରେ ଏଟା କନ୍ଭରସେସନ ବୁଝାଉଛି
उसे न्यूज लेटर फ्रॉम द रिसोर्स सेंटर द वैली स्कूल है द बैंगलोर तले से जो मिस बिलर जा कहा एडिटर ना स्पार्स एडिटर ये जे गोटे न्यूज लेटर मैंने कौन कहल से न्यूज पब्लीश कै बुझाऊँ ना से तार एडिटर जो कौटी अच्छी फ्रम द रिसोर्स सेन्टर द वैली स्कूल बैंगलोर है मिस बिलराजा यही जगार एडिटर है से जो स्पार्स सेन्टर कौटी अच्छी वैली स्कूल बैंगलोर अच्छी है ये मिस बिलराजा आ मिस्टर हापिज आंक भितर कनभरसेसन कनभरसेसन गोटे बुझे ना पिले हेलो बिले हेलो मिस हापिज मिस्टर हापिज किए द कॉन्ट्रैक्टर दैट इज वन ऑफ इंडियास लीडिंग आर्किटेक्ट्स आर्किटेक्ट मैंने जे डिजाइन करे बोला भल भल बिल्डिंग डिजाइन करे ताको आर्किटेक्ट्स कहते हैं मिस्टर हापिज और मिस बिलारे भितर एडा कन्वर्सेशन से पढ़िया ठीक अच्छे अरे पिले सुबुजी ना नहीं आर यू गेटिंग और नॉट यस ओके देन वेरी गुड थैंक यू वेरी मच देखो हापिज कॉन्ट्रैक्टर वाज एन अनहैप्पी स्कूल बॉय है कि नहीं सी जैसे पढ़ुते सी सब दुखी रोते मीन सी वाज नॉट हैप्पी ड्यूरिंग हिज स्कूल पीरियड ड्यूरिंग हिज स्कूल डेज ही लव्ड डूइंग थिंग्स बट डिटेस्टेड मेकानिकल लर्निंग ओके गोटे जो डिटेस्टेड मैंने कहपर कौन डिटेस्टेड तुमको भल लगे से कमटा करने को डिटेस्ट मैंने यू डू नॉट लाइक बट डिसलाइक डिसलाइक मैंने बुझीपार कि नहीं तुम से कमटा करने को पसंद नुह जी तुम पढ़ाक इच्छा हो जितने तुम फिल्म देखा इच्छा हो घर के बस पढ़ कि कौटे बाहर बुलाक इच्छा हो घर के बस पढ़ है तो सी तुम डिटेस्ट फिल कर डिटेस्ट मीन तुम इच्छा न पसंद ना कमटा करने को बुझे ना छुआ डिटेस्टेड मीन ट्रेटेड विथ डिसलाइक तुम बिल्कुल पसंद नुह ठीक अच्छे ओके हापिस कंट्राक्टर थी तर स्कूल पीरियड में बेसिकली से सब जिन घृणा कैर ओके पाठ पढ़ा भल लगे कौन से डिसलाइक करे ना मेकानिकल लर्निंग मेकानिकल लर्निंग मीन्स अरे पिले भी अरे किसी भी जिन जो लर्न किसी शिक्षा मिले से भल लगे कुछ मैथमेटिक्स गेव हिम द सीवर्स सीवर्स कौन कहल अरे व्हाट इज द मीनिंग ऑफ सीवर्स मैंने मैथमेटिक्स कथा आसे तो ज्वर आसे जमी थंडार जरती जो थंडा कि अत्यधिक देह खराब हेल्ले सीभर्स मान क्विभर ट्रेम्बेल थर जो जान थर हेलो थर मैंने जानते ना तो हाँ ट्रेम्बलींग क्विभर करवास कहते बुझे ना क्विभर ट्रेम्बल तर मान हूँ सीभरी मैंने मैथमेटिक्स कथ आसे तर कौन हुए ज्वर आसे क्या मिस्टर हापिज कंट्राक्टर बुझल ना नहीं पिले अच्छा तापर कौन कौच जमी आपको ज्वर आसे क्या आम साग्निक को ठीक ना नहीं साग्निका ज्वर आसे तो मैथमेटिक्स कथ आसे प्रज्ञा को जब कह तू मैंने किसी भूल करूनी जबर भूल कर जिद्दिया छुआ गोटे सेटा आकांक्षा कथा तो छाड़ तार से जो कौन जो अर्थिया सहित न लगे तार हजम हमने किसी कुछ ह्वाट इज प्रिंसिपल वन सेड टू हिम इनफ्लुएंस हिम डीपली है इनफ्लुएंस मैंने कौन कहले पिले मैंने मन कर तुम स्कूल जो प्रिंसिपल है तुमको एमती गोटे कथ कह भाषण देवे तुम इनफ्लुएंस मैंने कौन कहल से कम प्रति एत आट्राक्ट हो मैंने सब तो माइंड रही जिन चलो मुझेपरि हे कठिन परिश्रम कर इनफ्लुएंस मैंने बुझीपार कि नहीं पिले हेलो रे सर प्रज्ञा कौन तक किए कही दीजिए ना मुझे डक्टर हेबी कठिन परिश्रम कर नहीं हेलो ओके देखो एच सी आउ बी आर एच सी किए कहल एच सी हूँ किए हापिज बोध हापिज कंट्राक्टर बी आर हूँ बिलाराजा किए एच सी किए हापिज कंट्राक्टर है बिलाराजा हूँ बी आर हापिज सहित कहते बेसिकली जो कनभरसेसन टाइम पढ़ुं एक्चुअली हापिज सहित बिलाराजा विषय हापिज सहित प्रथम आरम्भ कर
I used to have this terrible nightmare, हैला terrible माने भयंकर जेंचो हैला, and nightmare means जो दुस्वप्न जो कहंती स्वप्न, बेसिकली खराब स्वप्नटा बुझु छी कि नहीं। लेडी एडिट टर्म लगे छी यूज्ड टू, ले जो यूज्ड टू केते लगे जाय कहलो, जेते को पास्ट हैबिट जामुना ना सुन, जेते को पास्ट हैबिट भी तो मेंशन करतबो कि देम यूज्ड टू लगा जाय। मन करो ते प्रज्ञा हे दिबो 40 वर्ष, तो जो आकांक्षा है जो 25 वर्ष ना, सॉरी से भी 40 वर्ष है जो संग है कि केबे देखा है थिबो, तो माने तांको गांव से स्कूल पकड़े तो देखलु हम यही रास्ते रे, वी यूज्ड टू गो टू स्कूल बाय बाइसाइकिल, बुझ बुझ कि नहीं। तले हम यही रास्ते रे जाउथुल पिला दिने, गोटे डेली हैबिट ना नहीं सही जिन तो सही टाइप सेंटेंस बेसिकली यूज्ड टू लगे है। सेठी मिस्टर हैबिट्स कॉन्ट्रैक्टर कहते आई यूज्ड टू हैव दिस टेरिबल नाइटमेयर, टेरिबल मीन्स भयंकर नाइटमेयर मो आसला कुछ ओनली नाउ ओवर द लास्ट 4 to 5 years इट सीम्स टू हैव डिसअपीयर्ड, डिसअपीयर मीन्स अदृश्य हो आउ आसुनी से नाइटमेयर कुछ एज ओनली नाउ एबे ए ओवर द लास्ट 4 to 5 years ए शेष 4-5 वर्ष भितर ए से आउ माने भयंकर स्वप्न आउ आसुनी लाइक डिसअपीयर माने आउ स्वप्न आसुनी बा अदृश्य हो गेला। तले से तो बिलर जे कहछन व्हाट नाइटमेयर आर यू टॉकिंग अबाउट, तले कहछन ए तुमे को नाइटमेयर विषय कथा होछ कुछ व्हाई डू यू थिंक इट हैज डिसअपीयर्ड नाउ, बिलर जे कहछन तुमे काहे कि भाउछ जे एटा आउ आसुनी बा अदृश्य हो गेलेनी, डिसअपीयर माने अदृश्य हो जीवा। तरे जो हबीस कॉन्ट्रैक्टर कहछन आई यूज्ड टू गेट कंटीन्यूअस नाइटमेयर्स अबाउट अपीयरिंग फॉर ए मैथ्स एग्जामिनेशन व्हेयर आई डिड नॉट नो एनीथिंग, तमन तांकर जो खराब स्वप्नटा होछि कुछ आई यूज्ड टू गेट कंटीन्यूअस नाइटमेयर कुछ सब बेले खराब स्वप्न देखुतिले कहा विषय रे ना अबाउट अपीयरिंग फॉर ए मैथ्स एग्जामिनेशन, तांकर मैथ मैथ कथा भाबिले तांकर से थरुतिले गोटा पने कला कोई भर करतिले कला से सब स्वप्न देखुतिले तांको गोटे मैथ एग्जामिनेशन देवार अछि से दउछन्ती जोटि कि व्हेयर आई डिड नॉट नो एनीथिंग, जोटि से एग्जामिनेशन कोन लिखबे कि जाननथि। एक्चुअली गोटे सत कथा कहूँ मो विषय में मुँह भी ए टाइप बहुत स्वप्न देखी मैंने बहुत थर मैंने मुझे परीक्षा में बसवि समस्त लिखित मत किसी आसन रियल परीक्षा से देखी सब है बुझला कि नहीं पिले कुछ नाउ द साइके मस्ट हैव गॉटन ओवर इट आई डोंट हैव टू थिंक अबाउट एजुकेशन एंड देयर इज एब्सोल्युटली नो टाइम टू गेट नाइटमेयर्स लेकिन नहीं कुछ नहीं तो साइके मीन्स कौन कह लो एक्चुअली माइंड, साइके मीन्स कौन एक्चुअली कह लो माइंड बुझे कि नहीं पिले हेलो आम स्पिरिट बा सोल से माइंड से साइके कह सुझी हेलो रे बा आम सोल जो कहती बा आम स्पिरिट देख स्वप्नटा गोटे कौन एक्चुअली माइंड रो गोटे स्टेट एक्चुअली है से गोटे स्टेट जहाँ तुम भावुवे से विषय में देख से मैथ को डरुले से मैथ विषय नाइटमेयर आसाला जहाँ भाव से जिनसा से आस स्वप्न लगे ना बुझ पिले सी कौन भावुले कुछ साइके मस्ट हैव गॉटन ओवर इट माने माइंड टा ये सब जिन एडजस्ट कर गेलानी कुछ आई डोंट हैव टू थिंक अबाउट एजुकेशन एंड देयर इज एब्सोल्युटली नो टाइम टू गेट नाइटमेयर्स कुछ मोर आउ एजुकेशन विषय किसी भाविबार ना मो पाठ पढ़ा मुझे किसी भावुनि तेनालीराम आउ नाइटमेयर भी आसुनि बुझिपार कि नहीं पिले। तपर बिलर जे कहते टेल समथिंग अबाउट योर इयरलीस्ट मेमोरीज इन स्कूल से कहते कुछ तुम सब इयरलीस्ट मेमोरीज कौन थी स्कूल मतलब से विषय कह टेल आम कह ହେଲେ ହାବିସ କଣ୍ଟ୍ରାକ୍ଟର କହୁଛନ୍ତି ଦେଖ ସେ ଗୋଟେ ଲାଇନ୍ଟିରେ ହାବିସ କଣ୍ଟ୍ରାକ୍ଟର ଦେଖ ତାଙ୍କ ଇୟରଲିଏଷ୍ଟ ସ୍କୁଲ ମେମୋରିଜ ବିଷୟରେ କହୁଛନ୍ତି ଏଠି ଶୁଝୁଛି କି ନାହିଁ ହ୍ୟାଲୋ ପିଲେ ଓକେ कुछ इन द फर्स्ट एंड सेकेंड इयर है फर्स्ट और सेकेंड इयर रे प्रथम द्वितीय वर्ष आई वाज ए गुड स्टूडेंट मुझे भल पढ़ू थी मैंने कुछ आफ्टर आई रिच द थर्ड स्टैंडर्ड जो मुझे थर्ड स्टैंडर्ड पढ़िली कुछ आई सिंपली लॉस्ट इंटरेस्ट एंड आई नेवर स्टडीड मैंने मोर आउ इंटरेस्ट है आई सिंपली लॉस्ट इंटरेस्ट मैंने मोर पढ़ा को इच्छा है टी भी इंटरेस्ट आसे कुछ एंड आई नेवर स्टडीड कुछ मुझे पढ़िली ना कहते हैप्पीज कंट्राक्टर कहते कुछ आई यूज टू बी इंटरेस्टेड इन गेम्स रनिंग अराउंड प्लेइंग जोक्स एंड प्रैंक्स एंड अदर्स
ତା ମାନେ ସେ କୋଉଥିରେ ବେସିକାଲି ଇଣ୍ଟରେଷ୍ଟ ଥିଲେ ନା, ଇଣ୍ଟରେଷ୍ଟେଡ୍ ଇନ୍ ଗେମ୍ସ, ଗେମ୍ ଖେଳିବାରେ ଇଣ୍ଟରେଷ୍ଟ ଥିଲେ, ରନିଂ ଏରାଉଣ୍ଡ ମାନେ କ'ଣ କହିଲ, ଏଣେ ତେଣେ ବୁଲିବା ହେଲା କି ନାହିଁ, ପ୍ଲେଇଂ ଜୋକ୍ସ, ମଜା ଫଟା ହବା ହେଲା କି ନାହିଁ, ପ୍ଲେଇଂ ଜୋକ୍ସ ଆଣ୍ଡ ପ୍ରାଙ୍କସ ମାନେ କ'ଣ, ତାହେଲେ ଅନ୍ୟର ଅନ୍ୟର ମଜା ଉଡ଼େଇବା, ଅନ୍ୟକୁ ପ୍ରାଙ୍କ କରିବା ହେଲା, ଏଇସବୁ ଜିନିଷରେ ମୁଁ ବେଶୀ ଇଣ୍ଟରେଷ୍ଟେଡ୍ ଥିଲି, ବୁଝିଲେ କି ମିଲେ, ବୁଝି Yes, sir. ବୁଝି ଆଇ ୱୁଡ଼ କପି ଇନ୍ କ୍ଲାସ୍ ଡ୍ୟୁରିଂ ଏକ୍ଜାମ୍ ଟାଇମ୍ସ, ବୁଝନ୍ତି, ଏକ୍ଜାମ୍ ଡେମରେ ମୁଁ କପି କରିଦେଉଥିଲି, ବୁଝିଲେ, ଆଇ ୱୁଡ଼ ଟ୍ରାଏ ଟୁ ଗେଟ୍ ହୋଲ୍ଡ ଅଫ୍ ଦ ଏକ୍ସାମିନେସନ୍ ପେପର ଦ୍ୟାଟ୍ ହ୍ୟାଡ୍ ବିନ୍ ପ୍ରିପେୟାର୍ଡ ଆଣ୍ଡ ଷ୍ଟଡିଡ୍ ଆଜ୍ ଆଇ କୁଡ୍ ନଟ୍ ରିମେମ୍ବର ଥିଙ୍ଗସ୍ ଦ୍ୟାଟ୍ ହ୍ୟାଡ୍ ବିନ୍ ଟଟ୍ ଟୁ ମି ଇନ୍ ଦ କ୍ଲାସ୍, ତାମାନେ ସେ ଚେଷ୍ଟା କ'ଣ କରୁଥିଲେ, ଆଇ ୱୁଡ଼ ଟ୍ରାଏ ଟୁ ଗେଟ୍ ହୋଲ୍ଡ ଅଫ୍ ଦ ଏକ୍ସାମିନେସନ୍ ପେପର, ତାହେଲେ ସେ ଏକ୍ସାମିନେସନ୍ ପେପର କେମିତି କ'ଣ ସେ ନେଇ ଆସୁଥିଲେ, ବୁଝୁଛି, ଦ୍ୟାଟ୍ ହ୍ୟାଡ୍ ବିନ୍ ପ୍ରିପେୟାର୍ଡ ଆଣ୍ଡ ଷ୍ଟଡିଡ୍, ଯେଉଁଟା ଯେଉଁ ଏକ୍ସାମ୍ରେ ଯେଉଁ କୋଶ୍ଚିନ୍ ପଡ଼ିବ ତାକୁ ସେ କେମିତି କ'ଣ କରିକି ନେଇ ଆସୁଥିଲେ, କେବଳ ସେଇ କୋଶ୍ଚିନ୍କୁ ସେ ପଢ଼ିକି ଯାଉଥିଲେ ହେଲା, କାହିଁକି ନା ସେଇଥିପାଇଁ ଆଣୁଥିଲେ, କହୁଛନ୍ତି ଆଜ୍ ଆଇ କୁଡ୍ ନଟ୍ ରିମେମ୍ବର ଥିଙ୍ଗସ୍ ଦ୍ୟାଟ୍ ହ୍ୟାଡ୍ ବିନ୍ ଟଟ୍ ଟୁ ମି ଇନ୍ କ୍ଲାସ୍, ସ୍କୁଲରେ ଯାହା ପଢା ହଉଥିଲା ମୁଁ ତାକୁ କିଛି ମନେ ମନେ ପକେଇ ପାରୁନଥିଲି, ଦେଖ ହା ମାନେନି ଯେ ତୁମେ ସେ ସେୟା କରିବ ହେଲା, ଦିସ୍ ଇଜ୍ ଏ ଷ୍ଟୋରି ଆକ୍ଚୁଆଲି ହେଲା, ଏଇଠୁ ଏଣ୍ଡରେ ଆମେ କିଛି ଶିଖିବା, ବୁଝିପାରୁଛ, କହୁଛନ୍ତି ହାଉ ଏଭର ଲାଟର, ଲାଟର ମିନ୍ସ ପରେ ହେଲା, ୱାନ୍ ସେଣ୍ଟେନ୍ସ ସ୍ପୋକନ୍ ଟୁ ମି ବାଇ ମାଇ ପ୍ରିନ୍ସିପାଲ୍ ଚେଞ୍ଜ ମାଇ ଲାଇଫ୍, ତାମାନେ ଏଇଠି ଯେଉଁ ଆମକୁ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ହିଣ୍ଟ ଦେଇନି, ହ୍ୱାଟ୍ ଇଜ୍ ପ୍ରିନ୍ସିପାଲ୍ ୱାନ୍ ସେଟ୍ ଟୁ ହିମ୍ ଇନ୍ଫ୍ଲୁଏନ୍ସ ହିମ୍ ଡିପ୍ଲି, ତାହେଲେ ଶେଷରେ ପ୍ରିନ୍ସିପାଲ୍ ତୁମକୁ କ'ଣ କହିଲି ଯେ ମାନେ ତାକୁ ଏମିତି ଲାଗିଲା କି ସେ ପୁରା ଚେଞ୍ଜ ହେଇଗଲେ ହେଲା, ସେ କଥା କହୁଛନ୍ତି, କହୁଛନ୍ତି ମୁଁ ଏମିତି କପି ଟପି କରି ପାସ୍ କରେ, କୋଶ୍ଚିନ୍ ପେପର କେମିତି କ'ଣ ନେଇ ଆସେ, ପ୍ରିପେୟାର ହେଇକି କୋଶ୍ଚିନ୍ ପେପରକୁ ଲେଖିଦିଏ, କହୁଛନ୍ତି ପରେ କ'ଣ ହେଲା, ୱାନ୍ ସେଣ୍ଟେନ୍ସ ସ୍ପୋକନ୍ ଟୁ ମି ବାଇ ମାଇ ପ୍ରିନ୍ସିପାଲ୍, କହୁଛନ୍ତି ପ୍ରିନ୍ସିପାଲ୍ ଗୋଟେ କଥା ଏମିତି କହିଲେ ଦ୍ୟାଟ୍ ଚେଞ୍ଜ ମାଇ ଲାଇଫ୍, ମୋ ଲାଇଫ୍ଟାକୁ ସେଟା ପରିବର୍ତ୍ତନ କରିଦେଲା, ଚେଞ୍ଜ କରିଦେଲା, ବୁଝିପାରିଲ କି ନାହିଁ, ହ୍ୟାଲୋ ହ୍ୟାଲୋ ରେ, ସେ କହୁଛନ୍ତି ହୁଏ ନାହିଁ ଆପ୍ରୋଚ୍, ହୁଏ ନାହିଁ ଆପ୍ରୋଚ୍ ମାଇ ଇଲେଭେନ୍ ଷ୍ଟାଣ୍ଡାର୍ଡ, ଆପ୍ରୋଚ୍ ମାନେ କ'ଣ କହିଲ, ପାଖେଇ ଆସିବା, ତେଣୁ ଯେତେବେଳେ ତାଙ୍କର ଇଲେଭେନ୍ ଷ୍ଟାଣ୍ଡାର୍ଡ ପାଖେଇ ଆସିଲା, ବୁଝୁଛି ନା, ଏବେ ଟେନ୍ଥ ସରିଗଲା, ଇଲେଭେନ୍ ହେବାକୁ ଲାଗିଲା, କହୁଛନ୍ତି ପ୍ରିନ୍ସିପାଲ୍ କଲ୍ଡ ମି ଆଣ୍ଡ ସେଡ୍ ଲୁକ୍ ହିୟର୍ ସନ୍, ଆଇ ହାଭ୍ ବିନ୍ ସିଂ ୟୁ ଫ୍ରମ୍ ଡେ ୱାନ୍, ବୁଝାଉଛି କି ନାହିଁ, ଆଚ୍ଛା, ତାହେଲେ ଯେତେବେଳେ ତାଙ୍କ ଇଲେଭେନ୍ ଷ୍ଟାଣ୍ଡାର୍ଡ ପାଖେଇ ଆସିଲା, ପ୍ରିନ୍ସିପାଲ୍ ତାଙ୍କୁ ଡାକିଲେ, ଦ ପ୍ରିନ୍ସିପାଲ୍ କଲ୍ଡ ମି, ପ୍ରିନ୍ସିପାଲ୍ ତାଙ୍କୁ ଡାକିଲେ ଏବଂ କହିଲେ, କ'ଣ କହିଲେ, କହୁଛନ୍ତି ଲୁକ୍ ହିୟର୍ ସନ୍, କହିଲେ ଏଇଠି କହିଲେ ଏଠି କାଇ ଶୁଣ ଶୁଣ ମୋ ମୋଆଡ଼େ ଶୁଣ ମୋଆଡ଼େ କହନା, କହୁଛନ୍ତି ଆଇ ହାଭ୍ ବିନ୍ ସିଂ ୟୁ, କାରଣ ତାଙ୍କୁ ସେ ପାଷ୍ଟରେ କହୁଛନ୍ତି ହେଲା କି ନାହିଁ, କହୁଛନ୍ତି ପ୍ରିନ୍ସିପାଲ୍ କହୁଛନ୍ତି ଯେ ଦେଖ ମୁଁ ତତେ ଦେଖୁଛି ଏଠି, କହୁଛି ଫ୍ରମ୍ ଡେ ୱାନ୍, କହୁଛନ୍ତି ପ୍ରଥମ ଦିନରୁ ମୁଁ ତୁମକୁ ଦେଖୁଛି, କହୁଛନ୍ତି ୟୁ ଆର୍ ଏ ଗୁଡ୍ ଷ୍ଟୁଡେଣ୍ଟ, ତୁମେ ଗୋଟେ ଭଲ ପିଲା, ଓକେ, କହୁଛି ବଟ୍ ୟୁ ନେଭର୍ ଷ୍ଟଡିଡ୍, କହୁଛନ୍ତି କିନ୍ତୁ ତୁମେ କେବେ ପଢ଼ିନ, ତୁମେ କେବେ ପଢ଼ୁନ, ତାମାନେ ତୁମେ କେବେ ପଢ଼ିନ, ତୁମେ ଗୋଟେ ଭଲ ପିଲା କିନ୍ତୁ ତୁମେ କେବେ ପଢ଼ୁନ, କହୁଛନ୍ତି ଆଇ ହାଭ୍ ଟେକେନ୍ କେୟାର୍ ଅଫ୍ ୟୁ, କହୁଛି ଆଇ ହାଭ୍ ଟେକେନ୍ କେୟାର୍ ଅଫ୍ ୟୁ ଟିଲ୍ ଟୁଡେ, କହୁଛନ୍ତି ଏପର୍ଯ୍ୟନ୍ତ ବା ଆଜି ପର୍ଯ୍ୟନ୍ତ ମୁଁ ତୁମର ଯତ୍ନ ନେଇଛି, ଟେକେନ୍ କେୟାର୍ ମାନେ କ'ଣ, ଟେକ୍ କେୟାର୍ ମାନେ ଯତ୍ନ ନେବା, ବୁଝାଉଛି କି ନାହିଁ, କାହାର କେୟାର୍ କରିବା, ଟେକ୍ କେୟାର୍ ହୋଇଛି ଟେକେନ୍ କେୟାର୍, ଶୁଭୁଛି ନାହିଁ ପିଲେ, ଟେକ୍ କେୟାର୍ ଗୋଟେ କ'ଣ କହିଲେ ପିଲେ, ଦେଖ ଏଇଟା ଗୋଟେ ଫ୍ରେଜାଲ୍ ଭର୍ବ ଜାଣିଛ କି ନାହିଁ, ମୁଁ କହିଥିଲି ତୁମକୁ କେବେ, ହେଲେ ରେ ପିଲେ, ଟେକ୍ କେୟାର୍ ମାନେ କାହାର ଯତ୍ନ ନେବା ହେଲା କି ନାହିଁ, ଦିସ୍ ଇଜ୍ ଏ ଫ୍ରେଜାଲ୍ ଭର୍ବ, କହୁଛି ଏପର୍ଯ୍ୟନ୍ତ ମୁଁ ତୁମର ଯତ୍ନ ନେଇ ଆସିଛି, କହୁଛି ନାଓ ଆଇ କ୍ୟାନ୍ ନୋ, କହୁଛି ଆଇ କ୍ୟାନ୍ ନୋ ଲଙ୍ଗର୍ ଟେକ୍ କେୟାର୍ ଅଫ୍ ୟୁ, ସୋ ୟୁ ଡୁ ଇଟ୍ ୟୋର୍ ସେଲ୍ଫ, ହେଲେ ପ୍ରିନ୍ସିପାଲ୍ କହୁଛନ୍ତି ଆଉ ମୁଁ ଏ ଆଇ କ୍ୟାନ୍ ନୋ ଲଙ୍ଗର୍ ଟେକ୍ କେୟାର୍ ଅଫ୍ ୟୁ, କହୁଛନ୍ତି ମୁଁ ଆଉ ତୁମର କେୟାର୍ ନେଇପାରିବିନି, କହୁଛନ୍ତି ସୋ ତେଣୁ ୟୁ ଡୁ ଇଟ୍ ୟୋର୍ ସେଲ୍ଫ, ତେଣୁ ତୁମ ପଢ଼ିବାର କେୟାର୍ଟା ତୁମେ ନିଜେ ନିଅ, ବୁଝାଉଛି କି ନାହିଁ, ବୁଝିଲେ ପିଲେ, ହ୍ୟାଲୋ Yes, sir. ଆଚ୍ଛା, ତାପରେ ସେ କହୁଛନ୍ତି କି ଟକ୍ ଟୁ ମି ଫର 5 ମିନିଟ୍ସ, ତାହେଲେ ଏଠି ଯେଉଁ ତୁମର କିଏ ହାଫିଜ କଣ୍ଟ୍ରାକ୍ଟର କହୁଛନ୍ତି ବିଲାରାଜ, କହୁଛନ୍ତି ସେ ମୋ ସହିତ 5 ମିନିଟ୍ ମୋତେ କଥା ହେଲେ ମୋ ସହିତ ହେଲା, ତାପରେ କହୁଛନ୍ତି ତାପରେ ସେଠି ପ୍ରିନ୍ସିପାଲ ଯାହା କହୁଛନ୍ତି ସେଇଠି କହୁଛନ୍ତି ହେଲା, କହୁଛନ୍ତି ୟୁ ଡୋଣ୍ଟ ହାଭ୍ ୟୋର୍ ଫାଦର, ଓକେ, କ'ଣ କହୁଛନ୍ତି ୟୁ ଡୋଣ୍ଟ ହାଭ୍ ୟୋର୍ ଫାଦର, ତ କହିଲେ ତୁମର ବାପା ନାହାନ୍ତି, ଓକେ, କହୁଛି ୟୋର୍ ମଦର ହାଜ୍ ୱାର୍କଡ୍ ସୋ ହାର୍ଡ ଟୁ ବ୍ରିଙ୍ଗ ୟୁ ଅପ୍ ଆଣ୍ଡ ପେଡ୍ ଅଲ୍ ୟୋର୍ ଫିଜ୍ ଅଲ୍ ଦିସ୍ ଇୟର୍ସ, ବଟ୍ ୟୁ ହାଭ୍ ଓନ୍ଲି ପ୍ଲେଡ୍ ଗେମ୍ସ, ତାମାନେ ସେ କହୁଛନ୍ତି ତୁମର ବାପା ନାହାନ୍ତି, ୟୋର୍ ମଦର ହାଜ୍ ୱାର୍କଡ୍ ସୋ ହାର୍ଡ, ତୋ ମାମା ଏତେ କଠିନ ପରିଶ୍ରମ କରିଛନ୍ତି ଟୁ ବ୍ରିଙ୍ଗ ୟୁ ଅପ୍, ଟୁ ବ୍ରିଙ୍ଗ ୟୁ ଅପ୍ ମାନେ କ'ଣ କହିଲ, ଟୁ ବ୍ରିଙ୍ଗ ଅପ୍ ମିନ୍ସ ଜଣକୁ ଲାଳନ ପାଳନ କରି ଛୋଟରୁ ବଡ଼ କରିବା, ବୁଝାଉଛି କି ନାହିଁ, ତ ଏଇଠି ଯେଉଁ ଫ୍ରେଜାଲ ଭର୍ଟ ଲାଗିଛି ସେଇଟା ବ୍ରିଙ୍ଗ ଅପ୍ ଲାଗିଛି, ବ୍ରିଙ୍ଗ ଅପ୍ ଶୁଭୁଛି ନା ନାହିଁ, ହେଲୋ ପିଲେ, ଛୋଟରୁ ବଡ଼ କରିବା, ପିଲାମାନଙ୍କୁ ପୋଷିକି ବଡ଼ କରିବା, ସେଇଟା ବ୍ରିଙ୍ଗ ଅପ୍ ହେଲା,
ତୁମ ମା ବହୁତ କଠିନ ପରିଶ୍ରମ କରି ତୁମକୁ ଛୋଟରୁ ବଡ କରିଛି ପାରିଲା, ବା ତୁମର ଲାଳନ ପାଳନ କରିଛନ୍ତି ଆଣ୍ଡ ପେଡ୍ ଅଲ୍ ୟୋର୍ ଫିଜ୍ ଅଲ୍ ଦିଜ୍ ଇୟର୍ସ, ବୁଝୁଛନ୍ତି, ଏ ସ୍କୁଲର ଫିଜ୍ ସବୁ ଏ ବର୍ଷ ସାରା ସେ ଦେଇଛନ୍ତି। ବଟ୍ କିନ୍ତୁ ୟୁ ହାଭ୍ ଓନ୍ଲି ପ୍ଲେଡ୍ ଗେମ୍ସ, କିନ୍ତୁ ତୁମେ କେବଳ ଖେଳି ଚାଲିଛ, ଓକେ। ନାଓ ୟୁ ସୁଡ୍ ରାଇଜ୍ ଦ ଅକେଜନ୍ ଆଣ୍ଡ ଷ୍ଟଡି, ୟୁ ସୁଡ୍ ରାଇଜ୍ ଟୁ ଦ ଅକେଜନ୍ ମିନ୍ସ, ଅକେଜନ୍ ମାନେ ଆକ୍ଚୁଲି ଯେଉଁ ସମୟ, ବର୍ତ୍ତମାନ ସମୟ ଆସିଛି ତୁମେ ପଢ଼ ହେଲା କି ନାହିଁ। ୟୁ ସୁଡ୍ ରାଇଜ୍ ଟୁ ଦ ଅକେଜନ୍ ମିନ୍ସ ତୁମେ ସିନ୍ସିୟର ରୁହ, ତୁମେ ନିଜର ଯତ୍ନ ନିଅ ଆଉ ତୁମେ ପଢ଼, ସିମ୍ପଲ। ବୁଝିପାରିଲେ କି ନାହିଁ ପିଲେ? ଅକେଜନ୍ ମିନ୍ସ ଇଭେଣ୍ଟ କହିପାରିବା ଆମେ, ବୁଝାହଉଛି, ଇନ୍ସିଡେଣ୍ଟ ହେଲା। ତ 11 ପାଖେ ଆସିଲା ନା, ତେଣୁ ତୁମେ ନିଜର ତୁମେ ସେଇ ଇଭେଣ୍ଟଟାକୁ ପାଇଁ ତୁମେ ପ୍ରିପେୟାର ରୁହ, ପଢ଼, ପାସ୍ ରୁହ, ଭଲ ମାର୍କ ରଖ, ଏ ସମଥିଂ ଆଉ। ବୁଝିପାରିଲ ନା ପିଲେ? ଲାଇଫରେ ଯାହା ବି କର ଗୋଟେ ପ୍ୟାସନ୍ ସହିତ କର, ଆକ୍ଚୁଆଲି ବିନା ପ୍ୟାସନ୍ କଲେ ଲାଭ କିଛି ନାହିଁ। ବୁଝୁଛି, ଆଇ ୟୁଜ୍ ଟୁ ବି ଏ ଭେରି ଗୁଡ୍ ସ୍ପୋର୍ଟସ୍ ମ୍ୟାନ୍, ବୁଝୁଛି, ତାହେଲେ ସେ କହୁଛନ୍ତି ଆଇ ୟୁଜ୍ ଟୁ ବି ଏ ଭେରି ଗୁଡ୍ ସ୍ପୋର୍ଟସ୍ ମ୍ୟାନ୍, ତାହେଲେ ମୋର ଖେଳିବାରେ ବହୁତ ଇଚ୍ଛା ହେଲା। ଭେରି ଗୁଡ୍ ସ୍ପୋର୍ଟସ୍ ମ୍ୟାନ୍ ମିନ୍ସ ମୋର ଖେଳିବାରେ ଭଲ ଇଚ୍ଛା, ବୁଝୁଛନ୍ତି, ଆଇ ହ୍ୟାଡ୍ ବିନ୍ ଦ ସିନିୟର୍ ଚାମ୍ପିଅନ୍ ଫର୍ ସୋ ମେନି ଇୟର୍ସ ହେଲା। ସିନିୟର୍ ଚାମ୍ପିଅନ୍ ମିନ୍ସ ଓ ଖେଳରେ ସେ ଚାମ୍ପିଅନ୍ ହୁଅନ୍ତି ହେଲା। ବୁଝୁଛନ୍ତି, ଆଇ ଅଲସୋ ୱାଜ୍ ଦ କ୍ରିକେଟ୍ କ୍ୟାପ୍ଟେନ୍, ସେ ମଧ୍ୟ କ୍ରିକେଟରେ କ୍ୟାପ୍ଟେନ୍ ରହୁଥିଲେ, ଭଲ କ୍ରିକେଟ୍ ଖେଳୁଥିଲେ, ଯାଉଛି କି ନାହିଁ। ତ ସିନିୟର୍ ଚାମ୍ପିଅନ୍ ମାନେ କ'ଣ, ସିନିୟର୍ ଗ୍ରୁପ୍ରେ ସେ ଖେଳୁଥିଲେ ଆଉ, ସିମ୍ପଲ ଆଉ। ବୁଝୁଛନ୍ତି, ଆଇ ୟୁଜ୍ ଟୁ ପ୍ଲେ ଏଭ୍ରି ଗେମ୍ ବଟ୍ ଦ୍ୟାଟ୍ ଇୟର୍ ଆଇ ଡିଡ୍ ନଟ୍ ଷ୍ଟେପ୍ ଆଉଟ୍ ଅନ୍ ଟୁ ଦ ଫିଲ୍ଡ, ବୁଝୁଛନ୍ତି। ତାପରେ ବର୍ତ୍ତମାନ ଏଇ କଥାଟା ହାଫିଜ୍ କଣ୍ଟ୍ରାକ୍ଟର୍ କହୁଛନ୍ତି ମିଲା ରାଜା, କହୁଛନ୍ତି ମୁଁ କ୍ରିକେଟର କ୍ୟାପ୍ଟେନ୍ ଥିଲି, ମୁଁ ବହୁତ ଥର ଚାମ୍ପିଅନ୍ ବି ହେଇଛି, ଆଇ କହୁଛନ୍ତି ଆଇ ୟୁଜ୍ ଟୁ ପ୍ଲେ ଏଭ୍ରି ଗେମ୍, ମୁଁ ସବୁ ଗେମ୍ ଖେଳୁଥିଲି, ବଟ୍ ସେହି ବର୍ଷ ଦ୍ୟାଟ୍ ଇୟର୍ ଆଇ ଡିଡ୍ ନଟ୍ ଷ୍ଟେପ୍ ଆଉଟ୍ ଅନ୍ ଟୁ ଦ ଫିଲ୍ଡ, ହେଲେ ମୁଁ ବିଲକୁଲ ପଡ଼ିଆରେ ପାଦ ରଖିନି, ବା ମୁଁ ଘର ବାହାରକୁ ଆସି ପଡ଼ିଆକୁ କେବେ ଯାଇନି, ତାମାନେ ହେଲା କି ନାହିଁ, ବା ପଡ଼ିଆକୁ ଖେଳିବାକୁ ଯାଇନି, ସିମ୍ପଲ ଆଉ। ଆଇ ୱୁଡ୍ ଗୋ ଫର୍ ପ୍ରେୟାର୍ସ ଆଣ୍ଡ ଅଲ୍ ଆଇ ୱୁଡ୍ ଡୁ ୱାଜ୍ ଇଟ୍ ଆଣ୍ଡ ଷ୍ଟଡି, ବୁଝୁଛି, କେବଳ ମୁଁ କ'ଣ କରୁଥିଲି ନା, ଆଇ ୱୁଡ୍ ଗୋ ଫର୍ ପ୍ରେୟାର୍ସ, ମୁଁ କେବଳ ପ୍ରେୟାର୍ ବା ପ୍ରାର୍ଥନା କରିବାକୁ ଯାଉଥିଲି, ଆଣ୍ଡ ଅଲ୍ ଆଇ ୱୁଡ୍ ଡୁ, ମୁଁ କ'ଣ କ'ଣ ଯାହା ବି କରୁଥିଲି, କେବଳ ଖାଉଥିଲି, କ'ଣ କରୁଥିଲି, ଖାଉଥିଲି ଆଉ ପଢ଼ୁଥିଲି, ବାସ୍ ଏଇ କାମ ସବୁ କରୁଥିଲି, ବୁଝୁଛନ୍ତି। ଆଇ ନର୍ମାଲି ୟୁଜ୍ ଟୁ କପି ଆଣ୍ଡ ପାସ୍, ବେସିକାଲି ନର୍ମାଲି ମୁଁ କପିକି ଆଉ ପାସ୍ କରୁଥିଲି, ମାନେ ଆପ୍ ଆଉ କପି କରିଦିଏ, କପି କରି ଏକ୍ସାମ୍ ଦେଇକି ପାସ୍ କରିଦିଏ, ବାସ୍ ହେଲା। ବଟ୍ ଆଇ ରିଏଲାଇଜ୍, ମୁଁ ଏ ରିଏଲାଇଜ୍ କଲି ଦ୍ୟାଟ୍ ଆଇ ରିଏଲାଇଜ୍ ଦ୍ୟାଟ୍ ୱାନ୍ସ ଆଇ ୱାଜ୍ ଇନ୍ ଏସ୍ଏସ୍ସି, ଓକେ, ଆଇ କୁଡ୍ ନଟ୍ ଡୁ ଦ୍ୟାଟ୍। ଗୋଟେ ଏସ୍ଏସ୍ସି ପେପର୍ ଗୋଟେ ଏକ୍ସାମ୍ ଜାଣିଛ, ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ସମଥିଙ୍ଗ ଲାଇକ୍ ଦ୍ୟାଟ୍, ବୁଝାହଉଛି କି ନାହିଁ, ବୁଝନ୍ତି, ସେଥିରେ ମୁଁ କିଛି କରିପାରିଲିନି, କହି ନାହିଁ, ଗଟ୍ ସେକେଣ୍ଡ କ୍ଲାସ୍। ଯେତେବେଳେ ମୁଁ ସେକେଣ୍ଡ କ୍ଲାସ୍ ପାଇଲି 50% ବେସିକାଲି, ଇନ୍ ମାଇ ଏସ୍ଏସ୍ସି ମାଇ ପ୍ରିନ୍ସିପାଲ୍ ସେଡ୍, ସନ୍ କନ୍ସିଡର୍ ୟୋର୍ ସେଲ୍ଫ ଆଜ୍ ହାଭିଂ ଗଟ୍ ଏ ଡିଷ୍ଟିଙ୍କସନ୍, ବୁଝାଉଛି, ବୁଝେ, ଯେଉଁ 50 ଏସ୍ଏସ୍ସି ମାନେ ଆକ୍ଚୁଆଲି ସ୍କୁଲ୍ ସାର୍ଟିଫିକେଟ୍ ଏକ୍ସାମିନେସନ୍ କରୁଛି ନାଇଁ କି, ହେଲା ପିଲେ, ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ରୁ ବି ଶୁଭୁଛି ନା ନାହିଁ। ହ୍ୟାଲୋ, ତୁମକୁ ମରୁଡ଼ି ପଡ଼ିଯାଇଛି ତୁମ ପାଟି କ୍ୟୁ, ଆରେ ମରୁଡ଼ି ପଡ଼ିଯାଇଛି ତୁମ ପାଟି କ୍ୟୁ, ହଁ ଦେଖ କ'ଣ କହୁଛି ସେ। ଯେତେବେଳେ ସେ ସେକେଣ୍ଡ କ୍ଲାସ୍ ପାଇଲେ 50%ରେ, ତାଙ୍କ ସ୍କୁଲ୍ ସାର୍ଟିଫିକେଟ୍ ଏକ୍ସାମିନେସନ୍ରେ, ତାଙ୍କ ପ୍ରିନ୍ସିପାଲ୍ କହିଲେ, ମାଇ ପ୍ରିନ୍ସିପାଲ୍ ସେଟ୍ ସନ୍ କହିଲେ, ପୁଅ କନ୍ସିଡର୍ ୟୋର୍ ସେଲ୍ଫ ଆଜ୍ ହାଭିଂ ଗଟ୍ ଏ ଡିଷ୍ଟିଙ୍କସନ୍, ବୋଲେ ଯେଉଁ ଡିଷ୍ଟିଙ୍କସନ୍ ମାନେ କ'ଣ ଜାଣିଛ କି ନାହିଁ, ଆକ୍ଚୁଆଲି ସେତେବେଳେ ଯେଉଁମାନେ ଭଲ ଷ୍ଟାଣ୍ଡାର୍ଡରେ ପାସ୍ କରନ୍ତି ତାଙ୍କୁ ଡିଷ୍ଟିଙ୍କସନ୍ ବା ଫାଷ୍ଟ ଡିଭିଜନ୍ ସମଥିଙ୍ଗ କୁହନ୍ତି, ହେଲା କି ନାହିଁ, ବୁଝନ୍ତୁ, ତୁ 50% ପାଇଛୁ, ଏଇଟାକୁ ଭାବିଲେ ତୁ ଡିଷ୍ଟିଙ୍କସନ୍ ମାନେ ୟୁନିକ୍ ବା ଭଲ ସ୍କୋର କରିଛୁ ବୋଲି, ବୁଝୁଛ କି ନାହିଁ, ହେଲୋ ରେ। ତାପରେ ସେଠି ନହେଲା, ତାପରେ ସେଠି ହେଲା, କହୁଛି ଦିସ୍ ଇଜ୍ ମାଇ ମେମୋରି ଅଫ୍ ମାଇ ସ୍କୁଲ ଡେଜ୍, ତାପରେ ହାପିଜ୍ କଣ୍ଟ୍ରାକ୍ଟର କହୁଛନ୍ତି ଏଇଟା ହେଉଛି ମୋ ସ୍କୁଲ ଡେଜ୍ର ମେମୋରି, ଠିକ୍ ଅଛି, ଆଇ ଡିଡ୍ ଲଟ୍ସ ଅଫ୍ ଅଦର ଥିଙ୍ଗସ୍, କହୁଛନ୍ତି ପାଠପଢ଼ା ବ୍ୟତୀତ ମୁଁ ଆଉ ଅନ୍ୟ ଜିନିଷ କରିଛି, ବୁଝନ୍ତୁ, ସି କହୁଛି ଆଜ୍ ଫାର୍ ଆଜ୍ ମାଇ ଥିଙ୍ଗସ୍ ଆର୍ କନ୍ସର୍ଣ୍ଣ ଆଇ କ୍ୟାନ୍ ରିମେମ୍ବର, ବୁଝାଉଛି କି ନାହିଁ, ଆଇ ଫର୍ଗେଟ୍ ଥିଙ୍ଗସ୍ ଇଜିଲି, କହୁଛନ୍ତି ମୋ ମାନେ ମୋ ସହିତ ଯାହା ଜଡ଼ିତ, ଆଜ୍ ଫାର୍ ଆଜ୍ ମାଇ ଥିଙ୍ଗସ୍ ଆର୍ କନ୍ସର୍ଣ୍ଣ ମିନ୍ସ, ମାନେ ମୋ ସହିତ ଯାହା ଜଡ଼ିତ ଅଛି ମୁଁ ମନେ ପକେଇ ପାରୁଛି, ମୁଁ ଯେ ଆଇ କ୍ୟାଣ୍ଟ ରିମେମ୍ବର, ଯେ ମୁଁ କିଛି ଜିନିଷ ମନେ ରଖିପାରେ ନା, ହେଲା କି ନାହିଁ, ଆଇ ଫର୍ଗେଟ୍ ଥିଙ୍ଗସ୍ ଭେରି ଇଜିଲି, ମୁଁ ବହୁତ ଜଲ୍ଦି ଭୁଲିଯାଏ ସବୁ ଜିନିଷ, ଟୁ ରିମେମ୍ବର ଆଇ ହାଭ୍ ଟୁ ସି ଥିଙ୍ଗସ୍ ଆଜ୍ ଏ ଫଟୋଗ୍ରାଫ, ତାହେଲେ ମନେ ରଖିବାକୁ ହେଲେ, ଟୁ ରିମେମ୍ବର ମନେ ରଖିବାକୁ ହେଲେ ମୋତେ ଫଟୋଗ୍ରାଫ ଭଳି ଯଦି ଦେଖିବି ତାହେଲେ ଯାଇକି ମନେ ରହିବ, ଏ ବହି ପଢ଼ିକି ଯେଉଁ ଲେଟର ଗୁଡ଼ାକ ମୁଁ ମନେ ରଖିପାରେ ନା, ବୁଝାଉଛି କି ନାହିଁ ହେଲେ, ଆଜ୍ ଫାର୍ ଆଜ୍ ମାଇ ଥିଙ୍ଗସ୍ କନ୍ସର୍ଣ୍ଣ ମିନ୍ସ
Perhaps he is referring to matters other than course materials and their details. ତେବେ ପାଠପଢ଼ା ବ୍ୟତୀତ ଅନ୍ୟ ସବୁ ଜିନିଷ କଥା ସେ କହୁଛନ୍ତି ଯାଉଛି କି ନାହିଁ, ଖାଲି ସେ ପାଠପଢ଼ା କଥା ମନେ ରଖନ୍ତି ସେୟା ନୁହଁ, ଅନ୍ୟ ସବୁ ଜିନିଷ ବି ସେ ଭୁଲି ଯାଆନ୍ତି ହେଲା। ଇଏ କିଏ କହୁଛନ୍ତି? ମିଷ୍ଟର ବିଲାଲ ହାଫିଜ କଣ୍ଟ୍ରାକ୍ଟର ବୋଧେ। ତାପରେ ନେକ୍ସଟ କ'ଣ କହୁଛନ୍ତି? କହୁଛନ୍ତି ଆଇ ରିଡ୍ ଏ ବୁକ୍ ଆଣ୍ଡ ଆଇ କ୍ୟାନ୍ ରିମେମ୍ବର ଦ ମ୍ୟାଟର ଆଜ୍ ଏ ଫଟୋଗ୍ରାଫ ବଟ୍ ନଟ୍ ଥ୍ରୋ ମାଇ ମାଇଣ୍ଡ। ମୁଁ ଗୋଟେ ବହିଟି ପଢ଼ିଦେଲେ ମୁଁ ସେ ବହିର ଇମେଜଟାକୁ ଗୋଟେ ଆଜ୍ ଏ ପିକ୍ଚର ଭଳିଆ ମନେ ରଖେ ସବୁବେଳେ। ଆଉ ଆକ୍ଚୁଆଲି ଆମେ ସମସ୍ତେ ବି ଯାହା ବି ମନେ ରଖୁଛେ ଗୋଟେ ପିକ୍ଚର ଫର୍ମରେ ମନେ ରଖୁଛେ, ବୁଝିପାରୁଛ କି ନାହିଁ? ତୁ ଗୋଟେ ଜିନିଷକୁ ଥରେ ପଢ଼ିବ ଦେଖିବ ମନେ ରହିବନି, ଥରେ ପଢ଼ିବା ସହିତ ଶୁଣିବ ତାହେଲେ ସେ ଜଲ୍ଦି ମନେ ରହିଯିବ। କାରଣ ଆମ ମାଇଣ୍ଡଟା ଯେତେବେଳେ ଗୋଟେ ଜିନିଷ ଦେଖିବ ଆଉ ଶୁଣିବ ଯଦି ଜଲ୍ଦି ମନେ ରହିବ, ଆଉ ପିକ୍ଚର ଫର୍ମ ଦେଖିଲେ ଆହୁରି ଜଲ୍ଦି ମନେ ରହିଯାଏ, ବୁଝାଉଛି ନାହିଁ? ତ ଯେତେବେଳେ ଟିଚର ଜଣେ ବୁଝାଏ ଯଦି ପିକ୍ଚର ଫର୍ମ ରିଲେଟ୍ କରି ବୁଝେଇବେ ଗୋଟେ ଗୋଟେ ଏକ୍ସାମ୍ପଲ୍ ଦେଇକି ଇଜିଲି ମନେ ରହିଯାଏ କି ନାହିଁ? ହ୍ୟାଲୋ Yes, sir. ବିଲେ Yes, sir. କୁଛନ୍ ଦ୍ୟାଟ୍ ଇଜ୍ ହାଉ ଇଟ୍ ୱାର୍କସ୍। ଏହିପରି ଭାବରେ ବେସିକାଲି ମୋର ସବୁ ଜିନିଷ ଚାଲେ। ଜୀବଟାକୁ କାମରେ ଦେଲି ରେ ବିଲାର ଯେହେତୁ କହୁଛନ୍ତି ହ୍ୱେନ୍ ୟୁ ଆର୍ ଇନ୍ ସ୍କୁଲ କୁଛ ୟୁ ଆର୍ ଡୁଇଂ ବ୍ୟାଡ୍ଲି, ଡିଡ୍ ଦ ଟିଚର୍ସ ପୁଲ୍ ୟୁ ଅପ୍ ଆଣ୍ଡ ହାଉ ଡିଡ୍ ୟୁ ଫିଲ୍ ଲାଇକ୍ ନାଇଁ? ତାମାନେ ବିଲାର ଯେ କହୁଛନ୍ତି, ଆଚ୍ଛା ତୁମେ ଯେତେବେଳେ ସ୍କୁଲରେ ଥିଲ, ହ୍ୱେନ୍ ୟୁ ଆର୍ ଇନ୍ ସ୍କୁଲ, ଯେତେବେଳେ ତୁମେ ସ୍କୁଲରେ ଥିଲ, ୟୁ ଆର୍ ଡୁଇଂ ବ୍ୟାଡ୍ଲି, ତାମାନେ ତୁମେ ଅତି ଖରାପ ସବୁ କରୁଥିଲ, ପାଠ ପଢ଼ୁନଥିଲ ମାନେ କ'ଣ ଖରାପ କରୁଥିଲ ପାଠ ପଢା? ଡିଡ୍ ଦ ଟିଚର୍ସ ପୁଲ୍ ୟୁ ଅପ୍ ଆଣ୍ଡ ହାଉ ଡିଡ୍ ୟୁ ଫିଲ୍? ପୁଲ୍ ୟୁ ଅପ୍ ମାନେ ଯୋଉ କାନ ଧରିକି ଟେକନ୍ତିନି ବେଶୀ ଭୁଲ କଲେ ଟିଚର ମାନେ, ହେଲା କି ନାହିଁ? ସେମିତି କେବେ କରିଛନ୍ତି ବା ତୁମକୁ କେବେ ପନିସମେଣ୍ଟ ମିଳିଛି ଏବଂ ତୁମକୁ କେମିତି ଲାଗେ ସେତେବେଳେ, ହାଉ ଡୁ ୟୁ ଫିଲ୍? ସେଠୁ ହାବିଜ କଣ୍ଟ୍ରାକ୍ଟର କହୁଛନ୍ତି ଆଇ ନେଭର ଫେଲ୍ଡ ଏନିଥିଙ୍ଗ ଅନ୍ ବିଙ୍ଗ ପୁଲ୍ଡ ଅପ୍, ଯଦି ମୁଁ କେବେ କିଛି ମୁଁ ଫିଲ୍ କରିନି। ଆଇ କହୁଛନ୍ତି ଆଇ ୟୁଜ୍ ଟୁ ବି ସୋ ଇଣ୍ଟରେଷ୍ଟେଡ୍ ଇନ୍ ପ୍ଲେଇଂ, ହେଲା ମୋର ଖେଳିବାରେ ବହୁତ ମଜା ଲାଗେ, ହେଲା କି ନାହିଁ? ଆଇ ୟୁଜ୍ ଟୁ ବି ସୋ ଇଣ୍ଟରେଷ୍ଟେଡ୍ ଇନ୍ ପ୍ଲେଇଂ ମିନ୍ସ ମୋତେ ଖେଳିବାରେ ବହୁତ ମଜା ଲାଗେ। ଓକେ, ଆଇ ୱୁଡ୍ ରିସିଭ୍ ଏ କ୍ୟାନିଂ ଏଭ୍ରି ୱିକ୍, ହେଲା କି ନାହିଁ? କ୍ୟାନିଂ ମାନେ କ'ଣ କହିଲ? କର୍ପୋରାଲ ପନିସମେଣ୍ଟ, ମାଡ ଜିଲା ପିଲେ କହୁଛନ୍ତି ଆଇ ୱୁଡ୍ ରିସିଭ୍ ଏ କ୍ୟାନିଂ ଏଭ୍ରି ୱିକ୍। ତାମାନେ କର୍ପୋରାଲ ପନିସମେଣ୍ଟ କ'ଣ କହିଲେ ପିଲେମାନେ? ତାମାନେ ସ୍କୁଲରେ କିଛି ଜିନିଷ ପାଠ ନ କରିଥିବ ମାଡ଼ ଖାଇବ, ଏଇସବୁ ଜିନିଷ ହେଲା। ଯେମିତି ସାଇ ସୁବିଧା ତାର କାନ କାନ ଧରିକି ଉଠି ବସବ, ସ୍କୁଲ ବାରଣ୍ଡା ସାରା ଚାଲିବ, ଏମିତି କେବେ ଦେଖିଛି ତମ ସ୍କୁଲରେ ହେଇଛି? ବହୁତ ପିଲା ଦୁଷ୍ଟ ହଉଥିବେ ସ୍କୁଲ ସାରା କାନ ଧରି ଚାଲିଥିବେ, ହେଇଛି କେବେ? ଆରେ ଆଚ୍ଛା, ଭେରି ଗୁଡ୍। ତାହେଲେ କ୍ୟାନିଂ ମିନ୍ସ, କ୍ୟାନିଂ ମିନ୍ସ ପନିସମେଣ୍ଟ ପାଆନ୍ତି ଆଉ, ହେଲା। ହଁ, ତାପରେ କହୁଛନ୍ତି କି ବିଲାରେ ସେ କହୁଛନ୍ତି, ହ୍ୱେନ୍ ୟୁ ନ୍ୟୁ ଦେଟ୍ ୟୁ ହାଡ୍ ଇନକର୍ଡ ଦ ରାଥ ଅଫ୍ ୟୋର ଟିଚର ବାଇ ନଟ୍ ଡୁଇଂ ୟୋର ହୋମ୍ୱାର୍କ ଅର୍ ବାଇ ବିହେଭିଂ ବ୍ୟାଡ୍ଲି, ହେଲା। ତାହେଲେ ଏଠି କହୁନାହାନ୍ତି ରାଥ, ରାଥ ଅଫ୍ ୟୋର ଟିଚର, ରାଥ ମାନେ କ'ଣ କହିଲ? ମାନେ ଯୋଉ ସ୍କୁଲର ଟିଚର ପାଠ ଦେଇଥିବେ କରିନଥିବ, ରାଗିଯିବ ଟିଚର, ରାଗିଯିବେ କି ନାହିଁ? ଭୟଙ୍କର, ମୁଁ ଯେମିତି ରାଗିକି ତମର କ୍ଲାସ ଫ୍ଲାସ୍ କଲିନି, ବନ୍ଦ କରିଦେଲି, କାହିଁକି ମୁଁ ମୁଁ ଅନଲାଇନ୍ କ'ଣ କରିପାରିବି? ମୁଁ ତ ଥିଲେ ପାଖରେ ସେ ମାଡ଼ିକି ଦେଇଥାନ୍ତି, ନାକଟାକୁ ଫଟେଇ ଦେଲେ ମାରିକି ଗୋଟେ ସାଇ ସୁବିଧାର, ବୁଝୁଛ ନା ନାହିଁ? ପାଖରେ ତ ନା, ମୁଁ କ'ଣ କରିପାରିବି? ହେ ମୁଁ କ୍ଲାସ୍ କରିବିନି, ତୁମେ ପଳା ଘରକୁ ତୁମର, ବୁଝି ନା ନାହିଁ? ରାତ ମିନ୍ସ ଏକ୍ସଟ୍ରିମ୍ ଆଙ୍ଗର, ଭୟଙ୍କର ରାଗ। ତାହେଲେ ସେ ବିଲରେ ସେ ପଚାରିଛନ୍ତି ହାଫିଜ ସୟିଦକୁ, କହୁଛନ୍ତି ହ୍ୱେନ୍ ୟୁ ନ୍ୟୁ ଦେଟ୍ ୟୁ, କହୁଛନ୍ତି ୟୁ ହାଡ୍ ଇନକର୍ଡ ଦ ରାଥ ଅଫ୍ ୟୋର ଟିଚର ବାଇ ନଟ୍ ଡୁଇଂ ୟୋର ହୋମ୍ୱାର୍କ ଅର୍ ବାଇ ବିହେଭିଂ ବ୍ୟାଡ୍ଲି, କହୁଛନ୍ତି ହ୍ୱେନ୍ ୟୁ ନ୍ୟୁ ୟୁ ୱୁଡ୍ ଗେଟ୍ ଏ କ୍ୟାନିଂ, କହୁଛି ହ୍ୱାଟ୍ ୱାଜ୍ ଦ ଷ୍ଟେଟ୍ ଅଫ୍ ୟୋର ମାଇଣ୍ଡ। ତାମାନେ ବିଲରେ ଯେ ପଚାରୁଛନ୍ତି, ତୁମେ ଯେତେବେଳେ କିଛି ଜିନିଷ ମନେକର ଆଇଦର ତୁମେ ତୁମ ଟିଚରଙ୍କର ହୋମୱାର୍କ କରିନ, କିମ୍ବା ବିହେଭିଂ ବ୍ୟାଡ୍ଲି, କିମ୍ବା ତୁମେ ଖରାପ ବିହେଭ୍ କରିଛ, ପାଠ କରିନ, ଖେଳିବାକୁ ପଳେଇଛ, ହେଲା, କିମ୍ବା ହୋମୱାର୍କ କରିନ, ସେ କେସ୍ରେ ତୁମେ ଜାଣିସାରିଛ ଯେ କିଛି ହୁଏନି ନୁହଁ, ତାମାନେ ତୁମେ ଅଲରେଡି ତୁମେ ଜାଣିସାରିଛ ଯେ ୟୁ ହାଡ୍ ଇନକ୍ୟୁର୍ଡ ଦ ରାଥ ଅଫ୍ ୟୋର ଟିଚର, କାରଣ ଟିଚର ତୁମ ପ୍ରତି ରାଗି ଯାଇଛନ୍ତି, ତୁମେ ଅଲରେଡି ଜାଣିଛ, ହେଲା, ଏବଂ ତୁମେ ପନିସମେଣ୍ଟ ପାଇବ। ସେତେବେଳେ ତୁମ ଷ୍ଟେଟ୍ ଅଫ୍ ମାଇଣ୍ଡ କେମିତି ଥାଏ, ତୁମେ ମାଇଣ୍ଡରେ ସବୁ କ'ଣ ଭାବୁଥାଏ, ହେଲା, ତୁମକୁ ଡର ଲାଗେନି ପିଲେ? ପିଲେ ତୁମ କଥାକୁ କ'ଣ ଲାଗେ, ଡର ଲାଗେ ନା? ଆଜି ମାଡ଼ ହବ, ହେଲୁ ମୁଁ କାଚ ବଟଲଟା ଭାଙ୍ଗି ଦେଇଛି, ମାମା ଆଜି ବାଡ଼େଇବ, ସେମିତି ଲାଗେ କି ନାହିଁ? ଆରେ ସାଇସ୍ମିତା ଶୁଭୁନି କି? ସାଇସ୍ମିତା ନାହିଁ ନା? ହଉ, ଭେରି ଗୁଡ୍। ହେଲେ ବୁଝିଲେ ନାହିଁ ରେ, ଯେତେବେଳେ କିଛି ଭୁଲ ତୁ କରିଥାଅ କିମ୍ବା ଆଇଦର ଦେଖ, ସେ ପଚାରୁଛନ୍ତି ବିଲା ରାଜା କ'ଣ ପଚାରୁଛନ୍ତି, ଯଦି ତୁମେ କେବେ
ଶୁଭୁଛି ମୋ ଭଏସ୍? ହ୍ୟାଲୋ, ଶୁଭୁଛି। ପଚାରୁଛନ୍ତି ଯଦି ତୁମେ କେବେ ଗୋଟେ ମାନେ ହୋମୱାର୍କ କରିନା କିମ୍ବା ବ୍ୟାଡଲି ବିହେଭ୍ କରିଛ ଏବଂ ତୁମେ ଜାଣିଯାଇଛ ତୁମେ ପନିସମେଣ୍ଟ ପାଇବ, ସେତେବେଳେ ତୁମକୁ କେମିତି ଲାଗେ? ତୁମ ମାଇଣ୍ଡର ଷ୍ଟେଟ୍ଟା କେମିତି ଥାଏ? ସେଠୁ ହାପିସ୍ କଣ୍ଟ୍ରାକ୍ଟର କହୁଛନ୍ତି, ଷ୍ଟେଟ୍ ଅଫ୍ ମାଇଣ୍ଡ ଜଷ୍ଟ ଲିଫ୍ଟ ଅପ୍ ଦ ହ୍ୟାଣ୍ଡ ଆଣ୍ଡ ଦେ ୱୁଡ୍ କେନ୍ ୟୁ, ହେଲା କି ନାହିଁ? କେନ୍ ୟୁ ମିନ୍ସ ଆକ୍ଚୁଆଲି କ'ଣ କହିଲ, ବାଡ଼ିରେ ମାଡ଼ ମାରିବା ବା, ହେଲା କି ନାହିଁ? ତ ସେ କହୁଛନ୍ତି ସିମ୍ପଲି ମୁଁ ହାତ ଦେଖେଇ ଦିଏ ଏବଂ ସେ ପିଟନ୍ତି ବାଡ଼ିରେ ମୋତେ, ବୁଝି କି ନାହିଁ? ଖାଆନ୍ତି ନାହିଁ, କହୁଛନ୍ତି ଇଟ୍ ୱୁଡ୍ ହର୍ଟ ବ୍ୟାଡଲି, ଦେନ୍ ଆଇ ୱୁଡ୍ ହାଭ୍ ଟୁ ଫର୍ଗେଟ୍ ଆବାଉଟ୍ ଇଟ୍ ବିକଜ୍ ଆଇ ୱୁଡ୍ ୱାଣ୍ଟ ଟୁ ଗୋ ଆଣ୍ଡ ପ୍ଲେ। ଯେମିତିକି ଛୁଆ କିଛି ଅଛନ୍ତି ପନିସମେଣ୍ଟ ଖାଇବେ, ସେ ହାତ ଦେଖିଦେବେ, ସାର୍ ପିଟିଦେବେ, ତାପରେ ସେ ପଳାଇଯିବେ ଖେଳିବାକୁ, ତାକୁ ଭୁଲି ଯାଇକି, ବୁଝୁଛି କି ନାହିଁ? କହୁଛନ୍ତି ତାପରେ ସେଠି ବିଲାତି ଯାହା କହୁଛନ୍ତି, କହୁଛନ୍ତି ୟୁ ନେଭର ଫେଲ୍ଟ ଇନସିକ୍ୟୁର ଅର୍ ଥ୍ରେଟେଣ୍ଡ। ଇନସିକ୍ୟୁର ମିନ୍ସ ଦେଖ, ବେଳେ ଏମିତି ଲାଗେ ଯେ ମୁଁ କ'ଣ କରିବି, ମୋର ଭବିଷ୍ୟତ କ'ଣ ହବ, ହେଲା? ତ ଏଇ ଟାଇପ୍ର ଲାଗେ ବେଳେବେଳେ ପିଲାମାନଙ୍କୁ, ହେଲା? ଯଦି ପାଠ ନ କରିବେ, ଖେଳ ଖେଳୁଥିବେ, ପରୀକ୍ଷାରେ କମ୍ ମାର୍କ ରହୁଥିବ, ହେଲା କି ନାହିଁ? ସେଟା କେବେ କୁହନ୍ତି ଇନସିକ୍ୟୁର ଫିଲିଂ, ହେଲା ମୁଁ କ'ଣ କରିବି ଆଗକୁ, ଭବିଷ୍ୟତ ମୋର କ'ଣ ହେଇଯିବ, କ'ଣ କରିବି ମୋର ପାଠ ଆସୁନି, ଏଇ ଟାଇପ୍ର ଫିଲିଂସ, ବୁଝି ନା ନାହିଁ? ତ ସେ କହୁଛନ୍ତି, କହୁଛନ୍ତି ତୁମେ କେବେ ଇନସିକ୍ୟୁର ଫିଲ୍ କରୁନ କିମ୍ବା ତୁମକୁ କେବେ ଭୟ ଲାଗିନି? କିନ୍ତୁ ହାପିସ୍ କଣ୍ଟ୍ରାକ୍ଟର କହୁଛନ୍ତି ଆଇ ୱାଜ୍ ଜଷ୍ଟ ଇଣ୍ଟରେଷ୍ଟେଡ୍ ଇନ୍ ପ୍ଲେଇଂ ଆଣ୍ଡ ନଥିଂ ଏଲ୍ସ, କହୁଛନ୍ତି ମୋତେ କେବଳ ଖେଳିବାକୁ ଭଲ ଲାଗେ, ଆଉ କିଛି ମୋତେ ସେ ଆସେନି, ହେଲେ ଆଉ କିଛି ଭାବେନି ମୁଁ। କହୁଛନ୍ତି ଆଇ ୱାଜ୍ ମୋଷ୍ଟ ଇଣ୍ଟରେଷ୍ଟେଡ୍ ଇନ୍ ଫନି ପ୍ରାଙ୍କସ, ଫନି ପ୍ରାଙ୍କସ ମିନ୍ସ ମଜାଳିଆ ଜିନିଷରେ ମୋତେ ବହୁତ ଭଲ ଲାଗେ, ମୋଷ୍ଟ ଇଣ୍ଟରେଷ୍ଟେଡ୍ ମିନ୍ସ ମୋତେ ବହୁତ ମଜା ଲାଗେ ମଜାଳିଆ ଜିନିଷରେ। ଦିନେ କ'ଣ ହେଇଛି, ୱାନ୍ ଡେ ଆଇ ଡିଡ୍ ନଟ୍ ୱାଣ୍ଟ ଟୁ ଷ୍ଟଡି, ମୋତେ ପଢ଼ିବାକୁ ଭଲ ମାନେ ଭଲ ଲାଗୁନି ଜମା, ତେଣୁ ସେ କ'ଣ କଲେ, ସୋ ଆଇ କ୍ରିଏଟେଡ୍ ଏ ଡିଷ୍ଟ୍ରାକ୍ସନ, ଡିଷ୍ଟ୍ରାକ୍ସନ ମାନେ ପାଠରୁ ମାନେ ମନଟାକୁ ସେ ଅନ୍ୟ ଆଡ଼େ ଦେଉଛନ୍ତି, ହେଲା? ଡିଷ୍ଟ୍ରାକ୍ସନ ମାନେ କ'ଣ କହିଲେ ପିଲେ, ବୁଝିପାରୁଛ କି ନାହିଁ? ମାନେ ତୁମ କନସେନଟ୍ରେସନଟା ଅନ୍ୟ ୱେରେ ତୁମେ ଦେବ, ଡିଷ୍ଟର୍ବାନ୍ସ, ବୁଝାଉଛି କି ନାହିଁ? ଡାଇଭର୍ଜନ, ହେଲା? ବୁଝାଉଛି ପିଲେ, ବୁଝୁଛି ନା ନାହିଁ? Yes, sir. ତାହେଲେ ସେ ପାଠରୁ ସେ ଡିଷ୍ଟ୍ରାକ୍ସନ ବା ଡିଷ୍ଟର୍ବାନ୍ସ ଚାହୁଁଛନ୍ତି ବା ଡାଇଭର୍ସନ ଚାହୁଁଛନ୍ତି, ହେଲା? ତେଣୁ ସେ କ'ଣ କଲେ, କହୁଛନ୍ତି ଫର ୱାନ୍ ହୋଲ୍ ଆୱାର ୱି ପ୍ଲେଡ୍ ଚୋର ପୋଲିସ, ତେଣୁ ସେ କ'ଣ କଲେ, ଚୋର ପୋଲିସ ଖେଳିବାକୁ ଲାଗିଲେ ଗୋଟେ ଘଣ୍ଟା ପାଇଁ। ଓକେ, ଏଭ୍ରି ସାଟରଡେ ୱି ଆର୍ ଆଲାଉଡ୍ ଟୁ ଗୋ ଇନ୍ ଟୁ ଟାଉନ୍ ଟୁ ସି ଏ ମୁଭି, ପ୍ରତ୍ୟେକ ଶନିବାର ତାଙ୍କୁ ଛାଡ଼ୁଥିଲେ ସେ ଟାଉନ୍ ଯାଉଥିଲେ ଗୋଟେ ମୁଭି ଦେଖିବାକୁ। ସୋ ହ୍ୱାଟ ଆଇ ୱୁଡ୍ ଡୁ ୱାଜ୍ ଆଇ ହାଭ୍ ନୋ ଲଞ୍ଚ ଆଣ୍ଡ କଲେକ୍ଟ ମନି ଫ୍ରମ 40 to 50 ଷ୍ଟୁଡେଣ୍ଟସ ଆଣ୍ଡ ରନ୍ ଆଣ୍ଡ ବାଏ ଦ ଟିକେଟ୍ସ। ସେ କ'ଣ କରୁଥିଲେ, କହୁଛନ୍ତି ଆଇ ୱୁଡ୍ ହାଭ୍ ନୋ କହୁଛନ୍ତି ଆଇ ୱୁଡ୍ ଡୁ ହାଜ ଆଇ ୱୁଡ୍ ଡୁ ୱାଜ୍ ହାଭ୍ ନୋ ଲଞ୍ଚ, ତେଣୁ ସେ ମୁଭି ଯଦି ଦେଖିବାକୁ ଯାଆନ୍ତି ସେଥିପାଇଁ ସେ ଖାଇବା ଖାଆନ୍ତିନି, ନୋ ଲଞ୍ଚ ମାନେ ସେ ଖାଆନ୍ତିନି, କଲେକ୍ଟ ମନି ଫ୍ରମ 40 to 50 ଷ୍ଟୁଡେଣ୍ଟସ, 40-45 ପିଲାଙ୍କ ପାଖରୁ ପଇସା କଲେକ୍ଟ କରନ୍ତି ଏବଂ ଦୌଡ଼ିକି ଯାଇକି ମୁଭି ଟିକେଟ୍ କିଣିକି ଆଣନ୍ତି। ଅନ୍ ମାଇ ୱେ ବ୍ୟାକ୍ ଆଇ ୱୁଡ୍ ଇଟ୍ ମାଇ ହାର୍ଟସ୍ କଣ୍ଟେଣ୍ଟ, ହେଲା କି ନାହିଁ? ଅନ୍ ମାଇ ୱେ ବ୍ୟାକ୍ ଯେତେବେଳେ ମୁଁ ରାସ୍ତାରେ ଫେରେ ଆଇ ୱୁଡ୍ ହିଟ୍ ସରି ଆଇ ୱୁଡ୍ ଇଟ୍ ଟୁ ମାଇ ହାର୍ଟସ୍ କଣ୍ଟେଣ୍ଟ। ହାର୍ଟସ୍ କଣ୍ଟେଣ୍ଟ ମିନ୍ସ କଣ୍ଟେଣ୍ଟ ମାନେ ଆକ୍ଚୁଲି ମାନେ ମୋତେ କୁହନ୍ତି ମୋ ମନ ଭରି ଖାଏ, ହେଲା କି ନାହିଁ? ତା ମାନେ ଯୋଉଟା ମୋତେ ପସନ୍ଦ, ହେଲା କି ନାହିଁ? ମୋତେ ଯେଉଁଟା ପସନ୍ଦ ସେଇ ଜିନିଷଟା ଖାଏ ଫେରିବା ବାଟରେ, ଶୁଣୁଛି କି ନାହିଁ? ହ୍ୟାଲୋ, Yes, sir. କଣ୍ଟେଣ୍ଟ ମିନ୍ସ ଖୁସି, ମନେ ରଖିଥାଅ, କଣ୍ଟେଣ୍ଟ ମିନ୍ସ ଦେଇଥିବ ଏଠି, କଣ୍ଟେଣ୍ଟ ମିନ୍ସ ଇଟ୍ ଆଜ୍ ମଚ୍ ଆଜ୍ ୟୁ ୱାଣ୍ଟେଡ୍, ହେଲା? ମନ ଭରି ଖାଇବା, ଯାଉଛି ନା ନାହିଁ? ଫେରିବା ବାଟରେ ସେ ମନ ଭରି ପେଟ ଭରି ଖାଆନ୍ତି। ତାପରେ କହୁଛନ୍ତି ଆଇ ୟୁଜ୍ ଟୁ କହୁଛନ୍ତି ଆଇ ୟୁଜ୍ ଟୁ ବି ଦ ଲିଡର୍ ଅଫ୍ ଦ ଗ୍ୟାଙ୍ଗ, ହେଲା? ଯେମିତି ତୁମମାନଙ୍କ ଗ୍ୟାଙ୍ଗରେ କିଏ ଲିଡର ଲିଡର ଥିବ କି ନାହିଁ, ତା କଥା ଅନୁସାରେ ଚାଲିଥିବେ ସମସ୍ତେ, ଆରେ ଚାଲ ଯିବା ଏଠିକି, ଚାଲ ଯିବା ସେଠିକି, ଚାଲ ଅର୍ପିତା ସହିତ ଲାଗିବା, ବୁଝୁଛି ନା ନାହିଁ? ହ୍ୟାଲୋ, ତାହେଲେ ତାଙ୍କ ଗ୍ୟାଙ୍ଗର ଲିଡର ହେଉଛି ସେ ଥିଲା କିଏ, ହାପିସ୍ କଣ୍ଟ୍ରାକ୍ଟର। ତେଣୁ ତୁମ ଗ୍ୟାଙ୍ଗରେ ଲିଡର କିଏ କିରେ ଆଜ୍ଞା, ଜାଣିନୁ? ସାଗଦିକ, ସାଗଦିକ ନା, ସିଏ ଲିଡର ହବ, ତାକୁ ମାରି ପଠେଇଦେବେ ମୁଁ। ସାଗଦିକ କିଏ କି ଲିଡର? ଆରେ ତୁମ ଗ୍ୟାଙ୍ଗର ଲିଡରଟା କିଏ? ତୁମର ଗୋଟେ ଗ୍ୟାଙ୍ଗ ଥିବ ନା, ଜାଣିଲେ କେହି ନିଅନ୍ତି? ଆଚ୍ଛା, କାହାକୁ ବେଶୀ ଡରନ୍ତି ତତେ, କାହାକୁ ଡର ଲାଗେ ବେଶୀ କହିଲୁ ତମ ଗ୍ୟାଙ୍ଗରେ? ଆଚ୍ଛା ଆଚ୍ଛା, ତୁ କାହାକୁ ଡରୁନୁ? ମୁଁ କହିମି ଆକାଂକ୍ଷାକୁ, ଦେଖିବା ଆକାଂକ୍ଷାକୁ କହିମି, ତୁ କେମିତି ଡରୁନୁ ଦେଖେ। ହଉ ସାର୍, ଦେଖିବା ଆକାଂକ୍ଷାକୁ ପଚାରିବେ। ଓକେ।
ହାଫିଜ ସେଠି ହାଫିଜ ବର କଣ୍ଟ୍ରାକ୍ଟର ଥିଲେ ତାଙ୍କ ଗ୍ୟାଙ୍ଗର ଲିଡର। ତାଙ୍କ ଗ୍ୟାଙ୍ଗ ମିନ୍ସ ସେଠି ଗ୍ରୁପ ଆକ୍ଚୁଆଲି, ହେଲେ କି ନାହିଁ ଯୋଉ ମଜାଳିଆ ଗ୍ରୁପ ସେଟା ଆକ୍ଚୁଆଲି ଆମର କହୁଛି ଗଲିଖିଆ ଗ୍ୟାଙ୍ଗ, ଗଲିଖିଆ ଗ୍ୟାଙ୍ଗ। ଆଚ୍ଛା ଉଇଡ୍ ହାଭ୍ ଗ୍ୟାଙ୍ଗ ଫାଇଟ୍ସ ଆଣ୍ଡ ପ୍ଲାନ୍ ଷ୍ଟ୍ରାଟେଜିଜ୍। ଷ୍ଟ୍ରାଟେଜିଜ୍ ମିନ୍ସ କ'ଣ କହିଲ, ପ୍ଲାନ୍ ହେଲା, ଡିଫରେଣ୍ଟ ପ୍ଲାନ୍କୁ ସେ ଷ୍ଟ୍ରାଟେଜିଜ୍, ପ୍ରାକ୍ଟିସ୍ ପ୍ଲାନିଂ ଯୋଉ କହନ୍ତି ବେସିକାଲି, ପଲିସି ତାକୁ ଷ୍ଟ୍ରାଟେଜିଜ୍ କହନ୍ତି। ଡିଫରେଣ୍ଟ ପ୍ଲାନ୍କୁ ସେ ପ୍ଲାନିଂ କରନ୍ତି, ବୁଝାଉଛି। ଦିସ୍ ଥିଙ୍ଗସ୍ ୟୁଜ୍ ଟୁ ଇଣ୍ଟରେଷ୍ଟ ମି ମୋର ଦେନ୍ ଏନି ଏକାଡେମିକ୍ସ ହେଲା। ହେଲେ ସବୁ ଜିନିଷ ଡିଫରେଣ୍ଟ ଜିନିଷ ପ୍ଲାନିଂ କରିବା, ଆଜି କୁଆଡ଼େ ଯିବା, ଆଜି କ'ଣ ଖେଳିବା, ଆଜି ମାନେ କେମିତି ମୁଭି ଯିବା, ମୁଭି ଦେଖିବାକୁ, ଆଜି କୋଉଠୁ ପଇଡ଼ ଚୋରି କରିବା ରାତିରେ ହେଲା। ତ ଏଇସବୁ ଜିନିଷ ସେ ପ୍ଲାନିଂ କରନ୍ତି ଏବଂ ଏଇ ଜିନିଷଟା ତାଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗେ ରାଦର ଦେନ୍ ଏକାଡେମିକ୍ସ। ଏକାଡେମିକ୍ସ ମିନ୍ସ ପାଠ ପଢ଼ାଏ ଯୋଉ ପଢ଼ ମାର୍କ ରଖ, ଏଇସବୁ ଜିନିଷଠୁ ତାଙ୍କୁ ଏଇସବୁ ଜିନିଷ ବେଶୀ ମଜା ଲାଗେ, ବୁଝାଉଛି ପିଲେ। ଏକାଡେମିକ୍ସ ମିନ୍ସ ଏକାଡେମିକ୍ Yes, sir. ଏଜୁକେସନାଲ ମ୍ୟାଟର୍ସ, ବହି ଖାତା ପଢ଼ିକି ମାର୍କ କର, ଏଇସବୁ ଜିନିଷ ହେଲା। ଏସବୁଠୁ ତାଙ୍କୁ ମଜା ଲାଗେ, ଏସବୁ ଗ୍ୟାଙ୍ଗର ପ୍ଲାନ୍ କରିବା, ଆଜି ମୁଭି ଦେଖିବା ଯିବା, କାଲି କ୍ରିକେଟ ଖେଳିବା, ବୁଝାଉଛି କି ନାହିଁ। ଷ୍ଟୁଡେଣ୍ଟସ୍ ୟୁଜ୍ ଟୁ ବୁକ୍ ମାଇ ଟେକ୍ସଟ ବୁକ୍ସ ଫର୍ ମାଇ ଫଲୋଇଂ ଇୟର ହେଲା। ତାମାନେ ପିଲାମାନେ ଯୋଉ ତାର ତଳ ଶ୍ରେଣୀର ପିଲାମାନେ, ତାର ଜୁନିୟର୍ସ ମାନେ, ସେ କ'ଣ କରନ୍ତି, ୟୁଜ୍ ଟୁ ବୁକ୍ ମାଇ ଟେକ୍ସଟ ବୁକ୍ସ, ଟେକ୍ସଟ ବୁକ୍ସ ହେଲେ ମୋ ବହିକୁ ସବୁ ନେବା ପାଇଁ ତାଙ୍କର ଇଚ୍ଛା ହେଲା କି ନାହିଁ, ଫର୍ ଦ ଫଲୋଇଂ ଇୟର ନେକ୍ସଟ ଇୟର ପାଇଁ, ବିକଜ୍ ଦେ ୱେର୍ ଅଲମୋଷ୍ଟ ବ୍ରାଣ୍ଡ ନ୍ୟୁ ହେଲା। ସିଏ ତ ପାଠଶାଠ ପଢ଼େନି, ବିଲକୁଲ ବହି ଖୋଲିନଥାଏ, ପୁରା ନୂଆ ବହି ହେଲା। ସେଥିପାଇଁ ସମସ୍ତଙ୍କର ଲାଇନ ଲାଗେ, କିଏ ବହି ନେବ ମୋଟ। ଆଇ ପ୍ରୋବାବ୍ଲି ଓପନ୍ ଦେମ୍ ୱାନ୍ ଡେ ବିଫୋର୍ ଏକ୍ଜାମ୍ସ, ମୁଁ ଏକ୍ଜାମ୍ ଦିନ ପୂର୍ବରୁ ଖାଲି ତାଙ୍କୁ ଖେଳେ ସେ ବହି ଗୁଡ଼ାକ ହେଲା, ଖୋଲିକି ପଢ଼େ, ବୁଝୁଛି ନା ନାହିଁ। ହ୍ୟାଲୋରେ ବୁଝୁଛି, ସାର୍ ଆଜ୍ଞା ତାପରେ କ'ଣ କହୁଛି, ଷ୍ଟମ୍ବଲ୍ଡ ମାନେ କ'ଣ କହିଲ, ଏବେ ଦିଅ ଜେନେ ସେ ଭାଡ଼ି ସେମାନେ ଷ୍ଟମ୍ବଲ୍ଡ ଷ୍ଟମ୍ବଲ୍ଡ ମିନ୍ସ କ'ଣ କହିଲେ ପିଲେ, ଫଲ୍ ସ୍ଲିପ୍ ମାନେ ଭଲ ଭାବରେ ନ ଚାଲି ପାରିବ ବେସିକାଲି, ଲାଗି ନାହିଁ ତାହେଲେ ସେ ପୁରା ପରଫେକ୍ଟ ନୁହଁ, ବୁଝାଉଛି କି ନାହିଁ। ତାମାନେ ସେ ଯୋଉ ଆର୍କିଟେକ୍ଚରରେ ସେ ଭଲ ପରଫର୍ମ କରିପାରୁନଥିଲେ ବା ଡିଜାଇନିଂରେ, କାହିଁକି, ବିକଜ୍ ଇ ନ୍ୟୁ ଲିଟିଲ୍ ଫ୍ରେଞ୍ଚ, ସେ ଅଳ୍ପ ଫ୍ରେଞ୍ଚ ଅଳ୍ପ ଜାଣିଥିଲେ କିମ୍ବା ଜର୍ମାନ, ଲିଟିଲ୍ ଫ୍ରେଞ୍ଚ ମାନେ କିଛି ଫ୍ରେଞ୍ଚ ଜାଣିଥିଲେ ଆଉ ବହୁତ କମ୍ ଜର୍ମାନ ଜାଣିଥିଲେ। ଓକେ, ଏଇଟା ଆକ୍ଚୁଆଲି ହିଣ୍ଟ ଦେଇଛି ଆମେ ଏଇ ଚାପ୍ଟର, ଏଇ ଯୋଉ ଏଥିରେ ଆମେ କ'ଣ ପଢ଼ିବା ସେ ବିଷୟରେ ସେ ହିଣ୍ଟ ଦେଇଛି। ହି ୱାଜ୍ ଅଫ୍ ଫିଟ୍ ଇଭିନ୍ ଇନ୍ ଦ ପ୍ରାଙ୍କସ୍ ଦାଟ୍ ହି ପ୍ଲେଡ୍ ଅନ୍ ଅଦର୍ସ, ତାହେଲେ ସେ ଅନ୍ୟକୁ ଯୋଉ ପ୍ରାଙ୍କ କରନ୍ତି ସେଥିରେ ବି ଗାଳି ଖାଉଥିଲେ। ହ୍ୱେନ୍ ହି ଫାଉଣ୍ଡ ଇଜ୍ କଲିଂ ଦେର୍ ଇଜ୍ ନୋ ଲୁକିଂ ବ୍ୟାକ୍, ଯେତେବେଳେ ସେ କଲିଂ ମିନ୍ସ ତାଙ୍କ ସେ ବୋଧେ କୋଉଠି ଫର୍ମ ପକେଇଛନ୍ତି ପଢିବା ପାଇଁ ଆର୍କିଟେକ୍ଚର, ହେଲା ସେତେବେଳେ ସେ ପଛକୁ ଫେରିନାହାନ୍ତି, ଯାଇଛନ୍ତି ସେ ଜାଗାକୁ, ଠିକ୍ ଅଛି ପଢିବା। ତାପରେ ନେକ୍ସଟ କ'ଣ କହୁଛି, ତାପରେ ସେ ଯୋଉ ବିଲାରେ ସେ କହୁଛନ୍ତି ହାଉ ଡିଡ୍ ୟୁ ଗେଟ୍ ଇନ୍ ଟୁ ଦ ଫିଲ୍ଡ ଅଫ୍ ଆର୍କିଟେକ୍ଚର, ତୁମେ ତ ବିଲକୁଲ ପାଠଶାଠ ପଢ଼ୁନ, ସବୁବେଳେ ମଜା ଜିନିଷ କର, ମାନେ ମଜାକ ମସ୍ତି ତୁମେ ଦିନ ଗଲା, ଆଉ କେବେ ସ୍କୁଲରେ ମାନେ ପ୍ରପର୍ଲି କ'ଣ ମାନେ ପ୍ରପର୍ ଏକ୍ଜାମ୍ ଦେଇକି ବି ପାସ୍ କରୁନ, ଏତେ ସବୁ ପରେ ତୁମେ ଏଇ ଯୋଉ ଆର୍କିଟେକ୍ଚର ଫିଲ୍ଡକୁ କେମିତି ଆସିଲ, ଏଇ ଯୋଉ ଡିଜାଇନିଂ ଫିଲ୍ଡକୁ କେମିତି ଆସିଲ। ଓକେ, କହୁଛନ୍ତି ସେଠୁ ହାଫିଜ କଣ୍ଟ୍ରାକ୍ଟର କହୁଛନ୍ତି ଇନ୍ ଦ କଲେଜ ଫର୍ ଆର୍କିଟେକ୍ଚର, ହେଲା କି ନାହିଁ, କହୁଛନ୍ତି ଆର୍କିଟେକ୍ଚର ମୁଁ ପଢ଼ିବାକୁ ଗଲି କଲେଜରେ, କଲେଜ ଡେଜ୍ରେ ନୋ ବଡି ହୁ ହାଡ୍ ଗଟ୍ ବିଲୋ 80 to 85% ୱାଜ୍ ଆଲାଉଡ୍ ଟୁ ଏଣ୍ଟର, କାରଣ ସେତେବେଳେ ଆର୍କିଟେକ୍ଚର ଯେ ପଢ଼ିବାକୁ ଯାଉଥିଲେ ବା 80 to 85% ବିଲୋ ଯେଉଁମାନେ ଥିଲେ ତାଙ୍କୁ କଲେଜରେ ଏଣ୍ଟ୍ରି ଦେଉନଥିଲେ, ବୁଝାଉଛି କି ନାହିଁ। ଆଇ ହ୍ୟାଡ୍ ଓନ୍ଲି 50%, ମୋର ସେତେବେଳେ 50% ଓନ୍ଲି ଥିଲା। ଆଇ ୱାଣ୍ଟେଡ୍ ଟୁ ଜଏନ୍ ଦ ଆର୍ମି, ହେଲା ସିଏ ଆର୍ମି ଜଏନ୍ କରିବାକୁ ଚାହୁଁଥିଲେ। ଆଇ ଗଟ୍ ମାଇ ଆଡମିସନ୍ ଲେଟର୍ ବଟ୍ ମାଇ ଅଣ୍ଟ ଟୋର୍ ଇଟ୍ ଅଫ୍, ଟୋର୍ ମାନେ ଚିରି ଦେବା, ସିଏ ଆର୍ମିରେ ଭର୍ତ୍ତି ହେବାକୁ ଚାହୁଁଥିଲେ, ଜଏନ୍ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ସେ ଆଡମିସନ୍ ଲେଟର୍ଟାକୁ ଆର୍ମି ତାଙ୍କ ଅଣ୍ଟ ଯିଏ ଚିରି ଦେଲେ। ଦେନ୍ ଆଇ ଡିସାଇଡେଡ୍ ଦ୍ୟାଟ୍ ଆଇ ୱାଣ୍ଟେଡ୍ ଟୁ ଜଏନ୍ ଦ ପୋଲିସ ଫୋର୍ସ, ତାପରେ ସେ କ'ଣ ଡିସାଇଡ୍ କଲେ ପୋଲିସ ଫୋର୍ସରେ ଜଏନ୍ କରିବାକୁ ଚାହିଁଲେ, ବଟ୍ ମାଇ ମଦର୍ ସେଡ୍, ମୋ ମା କହିଲେ ଡୋଣ୍ଟ ଜଏନ୍ ଦ ପୋଲିସ ଫୋର୍ସ, ହେଲା ଯେମିତି ପୋଲିସ ଫୋର୍ସ ଜଏନ୍ ବିଲକୁଲ ଜଏନ୍ ହୁଅ ନା, ଜଷ୍ଟ ଡୁ ୟୋର ଗ୍ରାଜୁଏସନ୍, ସିମ୍ପଲ୍ ଗ୍ରାଜୁଏସନ୍ ତୋର କରେ। ସୋ ଆଇ ୱେଣ୍ଟ ଟୁ ଜୟହିନ୍ଦ କଲେଜ ଇନ୍ ବମ୍ବେ, ବମ୍ବେରେ ଜୟହିନ୍ଦ କଲେଜକୁ ସେ ଜଏନ୍ କଲେ।
ଆଇଦର ଟେକ୍ ଫ୍ରେଞ୍ଚ ଅର୍ ଜର୍ମାନ, ସେଠି ତାଙ୍କୁ ଆଇଦର ଫ୍ରେଞ୍ଚ ଶିଖିବାର ଥିଲା ନହେଲେ ଜର୍ମାନ ଶିଖିବାର ଥିଲା। ଦୋ ଆଇ ହାଡ୍ ଷ୍ଟଡିଡ୍ ଫ୍ରେଞ୍ଚ ଫର୍ 7 ଇୟର୍ସ, ଯଦିଓ ସେ ଫ୍ରେଞ୍ଚ 7 ବର୍ଷ ପାଇଁ ପଢ଼ିଥିଲେ ହେଲା, ଆଇ ଡିଡ୍ ନଟ୍ ନୋ 7 ୱାର୍ଡ୍ସ ଅଫ୍ ଫ୍ରେଞ୍ଚ। ଫ୍ରେଞ୍ଚ ସେ 7 ବର୍ଷ ଫ୍ରେଞ୍ଚ ଶିଖିଲା ପରେ ତାଙ୍କ ସ୍କୁଲରେ ତଥାପି ସେ ଫ୍ରେଞ୍ଚର ଗୋଟେ ୱାର୍ଡ ବି ଶିଖିନଥିଲେ, ତେଣୁ ସେ କ'ଣ କଲେ, ସୋ ଆଇ ଟୁକ୍ ଜର୍ମାନ, ସେଥିପାଇଁ ସେ ଜର୍ମାନ ଲାଙ୍ଗୁଏଜ୍ ନେଲେ, କନସିଡର୍ କଲେ। ଦେନ୍ ମାଇ ଜର୍ମାନ ଟିଚର୍ ଡାଏଡ୍, ତାପରେ ତାଙ୍କ ଜର୍ମାନ ଟିଚର୍ ମରିଗଲା। ଦ କଲେଜ ଟୋଲ୍ଡ ମି ଦ୍ୟାଟ୍ ଆଇ କୁଡ୍ ଚେଞ୍ଜ ଦ କଲେଜ, ହେଲା କଲେଜ କରିବା, ତୁମେ ତୁମ କଲେଜ ଚେଞ୍ଜ କରିଦିଅ ଅର୍ ଟେକ୍ ଫ୍ରେଞ୍ଚ, କିମ୍ବା ଫ୍ରେଞ୍ଚ ଲାଙ୍ଗୁଏଜ୍ କନସିଡର କର। ବୁଝାଉଛି କି ନାହିଁ? କହୁଛନ୍ତି ନାଓ ହୁଡ୍ ଗିଭ୍ ମି ଆଡମିସନ୍ ଇନ୍ ଆନଦର କଲେଜ। ସେତେବେଳେ ସମୟ ଆସିଲା, ମୋତେ ଅନ୍ୟ କଲେଜ କିଏ ଆଡମିସନ୍ ଦେବ? ଆଇ ହ୍ୟାଡ୍ ଗଟ୍ ଆଡମିସନ୍ ଟୁ ଜଏନ୍ ବାଇ ଇନ୍ଫ୍ଲୁଏନ୍ସ, ବାଇ ଇନ୍ଫ୍ଲୁଏନ୍ସ ମିନ୍ସ କ'ଣ କହିଲ, ମାନେ ତାଙ୍କର ସେତିକି ମାର୍କ ନଥିଲା, ଆଉ କିଏ ସୁପାରିଶ କରିଛନ୍ତି, ଆଉ କାହାକୁ କହିବାରେ ତାଙ୍କୁ ଆଡମିସନ୍ ମିଳିଛି। ବୁଝାଉଛି କି ନାହିଁ ପିଲେ? ତେଣୁ ସେ କ'ଣ କଲେ, ଆଉ ତ କେଉଁ କଲେଜକୁ ଯାଇପାରିବିନି ଆଡମିସନ୍ ପାଇଁ, ସୋ ଆଇ ଥଟ୍, ତେଣୁ ସେ ଭାବିଲେ, ତେଣୁ ମୁଁ ଭାବିଲି ଓକେ ଆଇ ୱିଲ୍ ଟେକ୍ ଫ୍ରେଞ୍ଚ। ତେଣୁ ସେ କ'ଣ କଲେ, ଫ୍ରେଞ୍ଚ ଲାଙ୍ଗୁଏଜ୍ କନସିଡର୍ କଲେ, ଆଣ୍ଡ ଆଇ ଷ୍ଟାର୍ଟେଡ୍ ଲର୍ଣ୍ଣିଂ ଫ୍ରେଞ୍ଚ ଏଗେନ୍। ସେ ପୁଣି ଫ୍ରେଞ୍ଚ ଶିଖିବାକୁ ଲାଗିଲେ। ଆଇ ଲର୍ଣ୍ଣ ଇଟ୍ ଫ୍ରମ୍ ମାଇ କଜିନ୍, ହେଲା ସେ ଯେଉଁ ଫ୍ରେଞ୍ଚ ତାଙ୍କ କଜିନ୍ ଠୁ ଶିଖିବାକୁ ଲାଗିଲେ। ସି ୱାଜ୍ ଏନ୍ ଆର୍କିଟେକ୍ଟ ୱାଇଫ୍, ସି ୱାଜ୍ ଏନ୍ ଆର୍କିଟେକ୍ଟ ୱାଇଫ୍, ସିଏ ଗୋଟେ ଆର୍କିଟେକ୍ଟର ସ୍ତ୍ରୀ ଥିଲା, ତାଙ୍କଠୁ ସେ ଶିଖିବାକୁ ଲାଗିଲା ଫ୍ରେଞ୍ଚ। ଆଇ ୱାଜ୍ ଗୋଇଂ ଟୁ ଆନ୍ ଆର୍କିଟେକ୍ଟ ଅଫିସ୍ ଟୁ ଲର୍ଣ୍ଣ ଫ୍ରେଞ୍ଚ, ତେଣୁ ସେ ଗୋଟେ ଆର୍କିଟେକ୍ଟର, ଆର୍କିଟେକ୍ଟ ମାନେ ଯିଏ ଡିଜାଇନର, ତାଙ୍କ ଅଫିସ୍କୁ ଯାଉଥିଲେ, ତାଙ୍କ ପାଖରୁ ଶିଖୁଥିଲେ ଫ୍ରେଞ୍ଚ। ବୁଝୁଛି କି ନାହିଁ? ହ୍ୟାଲୋ ରିପିଲେ, ତାପରେ ବିଲା ରାଜା କହୁଛନ୍ତି ୱାଜ୍ ଇଟ୍ ଦେନ୍ ଦେଟ୍ ୟୁ ଡିସାଇଡେଡ୍ ୟୁ ୱାଣ୍ଟେଡ୍ ଟୁ ଡୁ ଆର୍କିଟେକ୍ଚର? ବିଲା ରାଜା କହୁଛନ୍ତି ଯେତେବେଳେ ତୁମେ ତାଙ୍କ ଆର୍କିଟେକ୍ଚରଙ୍କର ଅଫିସ୍କୁ ଗଲ, ସେତେବେଳେ ତୁମେ ଡିସାଇଡ୍ କଲେ କି ତୁମେ ଆର୍କିଟେକ୍ଚର ପଢ଼ିବାକୁ ଚାହୁଁଛ? ଅଫିସ୍ କଣ୍ଟ୍ରାକ୍ଟ କହୁଛନ୍ତି ଆକ୍ଚୁଆଲି ଇଟ୍ ଅଲ୍ ହାପେନ୍ କ୍ୱାଇଟ୍ ବାଇ ଚାନ୍ସ। କହୁଛନ୍ତି ବାଇ ଚାନ୍ସ ମାନେ କ'ଣ କହିଲେ, ଆକ୍ସିଡେଣ୍ଟାଲି, ହଠାତ୍। କହୁଛନ୍ତି ଆକ୍ଚୁଆଲି ତୁମେ ଠିକ୍ କହୁଛ, ଏଇ ଜିନିଷଟା ହଠାତ୍ ହେଇଗଲା। ଇନ୍ ଦ ଆର୍କିଟେକ୍ଚର ଅଫିସ୍, ଆର୍କିଟେକ୍ଚର ଅଫିସ୍ରେ ଆଇ ସ ସମ୍ବଡି ଡ୍ରଇଂ ଏ ୱିଣ୍ଡୋ, ୱିଣ୍ଡୋ ଡିଟେଲ୍, ତାହେଲେ ଗୋଟେ ଆଇ ସ ସମ୍ବଡି ଡ୍ରଇଂ ଏ ୱିଣ୍ଡୋ ଡିଟେଲ୍, ତାହେଲେ ୱିଣ୍ଡୋ ଡିଟେଲ୍ ମାନେ କ'ଣ କହିଲ, ଗୋଟେ ଗୋଟେ ୱିଣ୍ଡୋ ବିଷୟରେ ଗୋଟେ ଡ୍ରଇଂ ସେ କରୁଥିଲେ ସେ ଲୋକଟା। ଏ ୱିଣ୍ଡୋ ଡିଟେଲ୍ ଇଜ୍ ଏ ଭେରି ଆଡ଼ଭାନ୍ସ ଡ୍ରଇଂ ଆକ୍ଚୁଆଲି। ବୁଝାଉଛି? ତେଣୁ ସେ କ'ଣ କଲେ, ଆଇ ଟୋଲ୍ଡ ହିମ୍ ଦ୍ୟାଟ୍ ହିଜ୍ ଡ୍ରଇଂ ୱାଜ୍ ରଙ୍ଗ, ତେଣୁ ସେ କିଏ ଯେଉଁ ହାଫିସ୍ କଣ୍ଟ୍ରାକ୍ଟର କହିଲେ, କହିଲେ ଏ ଡ୍ରଇଂଟା ଭୁଲ ଅଛି, ତାଙ୍କୁ କହିଲେ ହେଲା, ଦ୍ୟାଟ୍ ଦ ୱିଣ୍ଡୋ ହି ହ୍ୟାଡ୍ ଡ୍ରନ୍ ୱୁଡ୍ ନଟ୍ ଓପନ୍। ସେ କ'ଣ କହିଲେ ଅଫିସ୍ କଣ୍ଟ୍ରାକ୍ଟର, କହିଲେ ତୁମେ ଯେଉଁ ୱିଣ୍ଡୋ ଡ୍ରଇଂଟା ଡ୍ର କରୁଛ ସେଟା ଖୋଲିବନି, ୱୁଡ୍ ନଟ୍ ଓପନ୍ ମାନେ ଖୋଲିବନି, ସେ ଯଦି ୱିଣ୍ଡୋ କରିବ ସେଇ ପ୍ରୋସେସ୍ରେ ୱିଣ୍ଡୋଟା ଖୋଲିବନି। ହି ଦେନ୍ ହାଡ୍ ଏ ବେଡ୍ ୱିଥ୍ ମି ଆଣ୍ଡ ଲାଟର୍ ହି ଫାଉଣ୍ଡ ଦଟ୍ ଇଣ୍ଡିଡ୍ ହିଜ୍ ଡ୍ରଇଂ ୱାଜ୍ ରଙ୍ଗ। ତେଣୁ ସେ ଲୋକ କ'ଣ କହିଲେ, ଯେ ଡ୍ର କରୁଥିଲା ୱିଣ୍ଡୋ ଡିଟେଲ୍ଟାକୁ, ସେ ତା ସହିତ ମାନେ ବେଡ୍ ମାନେ ଚ୍ୟାଲେଞ୍ଜ ଲଗେଇଲା, ଯାଉଛି କି ନାହିଁ? କିନ୍ତୁ ପରେ ସେ ଲୋକଟା ଜାଣିବାକୁ ପାଇଲେ ଯେ ହି ଫାଉଣ୍ଡ ଦ୍ୟାଟ୍ ଇଣ୍ଡିଡ୍ ଇଣ୍ଡିଡ୍ ମାନେ ବାସ୍ତବରେ ରିଏଲି ହିଜ୍ ଡ୍ରଇଂ ୱାଜ୍ ରଙ୍ଗ। ସେ ନିଜେ ସେଠୁ କନଫର୍ମ ହେଲା ଯେ ତାଙ୍କ ଡ୍ରଇଂଟା ଭୁଲ ଥିଲା। ମାଇ କଜିନ୍ସ ହଜବ୍ୟାଣ୍ଡ ୱାଜ୍ ସରପ୍ରାଇଜ, ହେଲା ତାଙ୍କର ଯେ କଜିନ୍ର ଯେ ହଜବ୍ୟାଣ୍ଡ, ଏକଥା ଜାଣିଲା ପରେ ସରପ୍ରାଇଜ୍ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ହି ଆସ୍କ୍ଡ ମି ଟୁ ଡ୍ର ଏ ଫ୍ୟୁ ସ୍ପେସିଫିକ୍ ଥିଙ୍ଗସ୍ ହୁଇଚ୍ ଆଇ ଇମିଡିଏଟଲି ଡିଡ୍। ତେଣୁ ସେ କ'ଣ କଲେ, ତାଙ୍କ କଜିନ୍ର ଯିଏ ହଜବ୍ୟାଣ୍ଡ ଥିଲେ ସେ ଜଣେ ଆର୍କିଟେକ୍ଟ ଥିଲେ, ତେଣୁ ସେ କହିଲେ କିଛି ଜିନିଷ ଡ୍ର କରିବାକୁ, ହେଲା ଯେଉଁଟାକି ସେ ବହୁତ ଭଲ ଭାବରେ କରିଦେଲେ। ହି ଆସ୍କ୍ଡ ମି ଟୁ ଡିଜାଇନ୍ ଏ ହାଉସ୍, ତେଣୁ ସେ ତାକୁ କ'ଣ ତାପରେ କହିଲେ, କହିଲେ ଗୋଟେ ହାଉସ୍ ଡିଜାଇନ୍ କର, ଆଣ୍ଡ ଆଇ ଡିଜାଇନ୍ ଏ ହାଉସ୍। ଆଫ୍ଟର ଦ୍ୟାଟ୍ ହି ଟୋଲ୍ଡ ମି ଟୁ ଡ୍ରପ୍ ଏଭ୍ରିଥିଙ୍ଗ ଆଣ୍ଡ ଜଏନ୍ ଆର୍କିଟେକ୍ଚର। ତାପରେ ସେ କ'ଣ କଲେ, ସେ କହିଲେ ସବୁକିଛି ବନ୍ଦ କର, ତୁମେ ଆର୍କିଟେକ୍ଚର ଜଏନ୍ କର। ଓକେ, ୱି ୱେଣ୍ଟ ଟୁ ଦ ମିଟ୍ କୁଜି ୱି ୱେଣ୍ଟ ଟୁ ମିଟ୍ ଦ ପ୍ରିନ୍ସିପାଲ୍ ଅଫ୍ ଦ କଲେଜ, ତେଣୁ ସେ କଲେଜର ପ୍ରିନ୍ସିପାଲ୍କୁ ମିଟ୍ କଲେ। ଦ ପ୍ରିନ୍ସିପାଲ୍ ୱାର୍ଣ୍ଣଡ୍ ମି, ପ୍ରିନ୍ସିପାଲ୍ ତାକୁ ୱାର୍ଣ୍ଣ କଲେ, ଆଲର୍ଟ କଲେ, ଲାଗି ନାହିଁ, ବୋଲେ ଆଇ ୱିଲ୍ ଆଲୋ ୟୁ ଟୁ ଟେକ୍ ପାର୍ଟ ଇନ୍ ଦ ଏଣ୍ଟ୍ରାନ୍ସ ଏକ୍ସାମ୍ସ, ବଟ୍ ଇଫ୍ ୟୁ ଡୁ ନଟ୍ ଡୁ ୱେଲ୍ ଆଇ ୱିଲ୍ ନଟ୍ ଆଲୋ ୟୁ ଟୁ ଜଏନ୍। ତେଣୁ ସେ କ'ଣ କଲେ, କିନ୍ତୁ ପ୍ରିନ୍ସିପାଲ୍ ତାଙ୍କୁ ୱାର୍ଣ୍ଣ ଦେଲେ, କହିଲେ କହୁଛନ୍ତି ଆଇ ୱିଲ୍ ଆଲୋ ୟୁ ଟୁ ଟେକ୍ ପାର୍ଟ ଇନ୍ ଦ ଏଣ୍ଟ୍ରାନ୍ସ ଏକ୍ସାମ୍ସ, ବୋଲେ ଏଣ୍ଟ୍ରାନ୍ସ ଏକ୍ସାମ୍ ମୁଁ ତୁମକୁ ଦେଇପାରିବି, ହେଲା ମୁଁ ତୁମକୁ ଆଲୋ କରିବି ଯେ ତୁମେ ଏଣ୍ଟ୍ରାନ୍ସ ଏକ୍ସାମ୍ ଦେଇପାରିବ। କହୁଛନ୍ତି ଇଫ୍ ୟୁ ଡୁ ନଟ୍ କୁଛ ଇଫ୍ ୟୁ ଇଫ୍ ୟୁ ଡୁ ନଟ୍ ଡୁ ୱେଲ୍ ଇନ୍ ଆଇ ୱିଲ୍ ନଟ୍ ଆଲୋ ୟୁ ଟୁ ଜଏନ୍। କହୁଛନ୍ତି ତୁମେ ଯଦି ଏଣ୍ଟ୍ରାନ୍ସରେ ଭଲ ନ କରିବ, ତାହେଲେ ମୁଁ ତୁମକୁ ଆଲୋ କରିବିନି କ'ଣ ଆର୍କିଟେକ୍ଚର ପଢ଼ିବା ପାଇଁ। ବୁଝାଉଛି? ତାପରେ ସେଠି ସେ କହୁଛନ୍ତି ଆଇ ଗଟ୍ ଏନ୍ ଏ ପ୍ଲସ୍ ଇନ୍ ଦ ଏଣ୍ଟ୍ରାନ୍ସ ଏକ୍ସାମ୍, ତାହେଲେ ଏଣ୍ଟ୍ରାନ୍ସରେ ସେ ଏ ପ୍ଲସ୍ ଗ୍ରେଡ୍ ପାଇଲେ। ଆଣ୍ଡ ଫ୍ରମ୍ ଦ୍ୟାଟ୍ ଡେ ଇଟ୍ ୱାଜ୍ ଏ କେକ୍ ୱାକ୍। କେକ୍ ୱାକ୍ ମାନେ ଜାଣିଛ, କେକ୍ ୱାକ୍ ମିନ୍ସ ମାନେ ବହୁତ ଇଜି, ଭେରି ଇଜି। ବୁଝୁଛନ୍ତି? ଯେବେ ମୁଁ ଏଣ୍ଟ୍ରାନ୍ସ ଏକ୍ସାମ୍ରେ ଏ ପ୍ଲସ୍ ପାଇଲି, ତା ପରଠାରୁ ଗୋଟେ ବଡ଼ ହାତ ମାନେ ଗୋଟେ କ'ଣ କହିଲ, କେକ୍ ୱାକ୍ ମାନେ ବୁଝିପାରୁଛ କି ନାହିଁ ପିଲେ, ମାନେ ହାତ କା ଧୁଲିବା ଯେଉଁ କହନ୍ତି, ମାନେ ସବୁ ଜିନିଷ ଇଜିଲି ହେଇଯିବା। ବୁଝିପାରୁଛ? ହ୍ୟାଲୋ ରେ,
बुनी, हाथ का था। हाँ बाएं हाथ का खेल जो कहते बेसिकली चाइल्ड प्ले है, चाइल्ड प्ले मैंने बुझ पार्छे कि नहीं, बाएं हाथ का खेल पिला खेल सब जिन मतलब बहुत इजी लगे ता मैंने चाइल्ड प्ले मैंने बुझ कि नहीं। हेलो यस प्रज्ञान सागनिक मरुड़ी पड़ यस जाएगी सर। तुम तंटी रे मरुड़ी पड़ जाए ତାହେଲେ କୋଉ କାମରେ ଗୋଟେ ବ୍ୟସ୍ତ ଅଛ, ଠାକୁର ଭଜନ ନୋ ପୂଜା କରୁଛ ନା କରୁଛ ନୋ ସନ୍ଧ୍ୟାବେଳେ, ନୋ ନୋ ଆଉ ତୁ ପାଗଳା କଥା କହ ନା ମତେ। ଆଇ ହାଭ ସାତରେ ଆଇ ହାଭ ନେଭର ମେଡ୍ ଏ ପ୍ଲାନ ବଟ ଆଇ ନ୍ୟୁ ହାଉ ସମଥିଙ୍ଗ ଲୁକ୍ଡ ଲାଇକ୍ ଫ୍ରମ୍ ଦ ଟପ୍। ତାହେଲେ ଆର୍କିଟେକ୍ଚର ପଢ଼ିବା ପାଇଁ ତାଙ୍କୁ କେବେ ପ୍ଲାନ୍ କରିନଥିଲେ, କିନ୍ତୁ ହଠାତ୍ ସଡନ୍ ସବୁ ଜିନିଷ ହେଇଗଲା। ଆଇ ହାଭ ନେଭର ନୋନ୍ ହ୍ୱାଟ୍ ଏ ସେକ୍ସନ ୱାଜ୍, ହେଲା କି ନାହିଁ ସେ କେବେ ବି ଜାଣିନଥିଲେ ସେକ୍ସନ କ'ଣ, ବଟ ଆଇ ନ୍ୟୁ ଇଫ୍ ୟୁ କଟ୍ ଏ ପ୍ଲାନ୍ ହ୍ୱାଟ୍ ଇଟ୍ ଉଡ୍ ଲୁକ୍ ଲାଇକ୍। ତେଣୁ ବର୍ତ୍ତମାନ ସେ ପଢ଼ିକି ସବୁ ଜାଣିଛନ୍ତି, ବୁଝୁଛି କି ନାହିଁ, ଗୋଟେ ପ୍ଲାନ୍ ଯଦି କଟ୍ କରିବ ତାହେଲେ ଏଟା କେମିତି ଦେଖାଯିବ। ଆଇ ଷ୍ଟୁଡ୍ ଫାର୍ଷ୍ଟ କ୍ଲାସ ଫାର୍ଷ୍ଟ ଥ୍ରୋ ଆଉଟ୍ ଆଫ୍ଟର ଦ୍ୟାଟ୍, ହେଲା କି ନାହିଁ, ତାପରେ ସେ ସମୟ ପରେ ଆଫ୍ଟର ଦ୍ୟାଟ୍ ମାନେ ତା ପର ଠାରୁ ସେ ସବୁବେଳେ ଫାର୍ଷ୍ଟ କ୍ଲାସ, ଆଇ ଷ୍ଟୁଡ୍ ଫାର୍ଷ୍ଟ କ୍ଲାସ ମାନେ ଭଲ ସ୍କୋର କଲେ। ଆଇ ବିଲିଭ୍ ଦ୍ୟାଟ୍ ଅଲ୍ ଦିସ୍ ଅଣ୍ଡରଷ୍ଟାଣ୍ଡିଂ କେମ୍ ଫ୍ରମ୍ ହ୍ୱାଟ୍ ଆଇ ୟୁଜ୍ ଟୁ ପ୍ଲେ ଆଣ୍ଡ ଡୁ ଡ୍ୟୁରିଂ ସ୍କୁଲ। ତାହେଲେ ସେ ଏଇ ଜିନିଷ ବିଲିଭ୍ କଲେ ଯେ ଅଲ୍ ଦିସ୍ ଅଣ୍ଡରଷ୍ଟାଣ୍ଡିଂ କେମ୍ ଫ୍ରମ୍ ହ୍ୱାଟ୍ ଆଇ ୟୁଜ୍ ଟୁ ପ୍ଲେ ଆଣ୍ଡ ଡୁ ଡ୍ୟୁରିଂ ସ୍କୁଲ। ତାହେଲେ ସ୍କୁଲ ସମୟରେ ଯାହା ସେ ଖେଳୁଥିଲେ ଆଉ ଯାହା ସବୁ କରୁଥିଲେ ସେଇଠୁ ସେ ସବୁ ଜିନିଷ ଶିଖିଛନ୍ତି, ଯାଉଛି କି ନାହିଁ। ତା ମାନେ ନୁହେଁ ଯେ ତୁମେ ପାଠ ଛାଡ଼ିକି ଖେଳି ଖେଳିବ, ହେଲେ ବୁଝିବୁଛି କି ନାହିଁ। ଆରେ ଆଇ ହ୍ୟାଡ୍ ଏ ଫ୍ରେଣ୍ଡ କଲ୍ଡ ବେହରାମ ଡିଭେଚା, ହେଲା ତାଙ୍କର ଗୋଟେ ସାଙ୍ଗ ଥିଲା, ତାଙ୍କ ନାଁ ତାଙ୍କୁ ଡାକନ୍ତି ସେ କ'ଣ ବେହରାମ ଡିଭେଚା। ୱି ୟୁଜ୍ ଟୁ ହାଭ୍ କମ୍ପିଟିସନ୍ସ ବିଟୱିନ୍ ଅସ୍ ଫର୍ ଡିଜାଇନିଂ ଫର୍ଟସ୍ ଗନ୍ସ ଆଣ୍ଡ ଆମିନିସନ୍, ହେଲା। ତାହେଲେ ସେ ଫର୍ଟସ୍ ଫର୍ଟସ୍ ମାନେ ଜାଣିଛ ଦୁର୍ଗ ଯେଉଁ କହନ୍ତି, ଗନ୍ସ ଆମିନିସନ୍ ସେ ଡିଜାଇନ୍ କରନ୍ତି। ତାହେଲେ ସେ ଯେଉଁ ବେହରାମ ଡିବେଚା ଆଉ ତାଙ୍କ ଭିତରେ କମ୍ପିଟିସନ୍ ଲାଗେ ଏସବୁ ଜିନିଷ ଡିଜାଇନ୍ କରିବାରେ, ଫର୍ଟସ୍ ଗନ୍ସ ଆମିନିସନ୍। ଇଚ୍ ଅଫ୍ ଅସ୍ ଉଡ୍ ଡିଜାଇନ୍ ସମଥିଙ୍ଗ ଇନ୍ ଆନ୍ ଏଫର୍ଟ ଟୁ ବି ଡିଫରେଣ୍ଟ, ହେଲେ ଆମ ଭିତରେ ସମସ୍ତେ ଏମିତି ଡିଜାଇନ୍ କରନ୍ତି ଯେମିତି ଯେମିତି ସମସ୍ତଙ୍କ ଡିଜାଇନ୍ ଅନ୍ୟମାନଙ୍କଠୁ ଅଲଗା ହେଇଥିବ, ସେମାନେ ସମସ୍ତଙ୍କର ୟୁନିକ୍ ହେଇଥିବ, ବୁଝାଉଛି କି ନାହିଁ। ପିଲେରେ Yes, sir. ଦିଶମ ଏତିକି ଥିବ, Yes, ଏତିକି ଥିବ ହେଲା, ଏତିକି ଦେବ, sir. ଏତିକି ଦେବ ନା କ'ଣ କହୁଛ, Yes, ରାଗୁଛ sir. ରାଗୁଛ ରାଗୁଛ। No, sir. ଓକେ ଦେନ୍, ଭେରି ଗୁଡ଼, ଥ୍ୟାଙ୍କ ୟୁ ଭେରି ମଚ୍। Thank you, sir.